गुरुदेव श्रील गुरुदेव हे प्रभुपा श्रील प्रभुपा नितय गौर हरि बोल हरि बोल हरि बोल हरि बोल जय हो गौर हरि बोल हरि बोल हरि बोल हरि सृष्टं मनमपि शचीपत्रमत्र स्वरूपं रूपं तस्य गजमरपरिमाथुरीं गोष्ठवाटीं राधाकुण्डं गिरिवरमहोराधिका माधवासं प्राप्तजस्य प्रतितकृपया गुरुं तं नतस्मि नमो विष्णुपादाय कृष्णपृष्ठाय भूतले श्रीमते भक्ति वैभव पुरी गोस्वामी नामिने गौरवाणी प्रचाराय दृढ़ संकल्प मूर्तये कृष्ण शक्ति स्वरूपाय श्री भक्ति प्रदायिने नमः नमो विष्णु पादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुना श्रीजीव गोपाल भट्ट दास रघुना श्री चैतन्य मनभीष्टं स्थापितं जेन भूतले स्वयं रूपं कदामयं ददाति स्वपदान्तिकं वंशाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः ध्येयं सदा परमभिज्ञमभीष्टदोहं तीर्थस्पदं शिबिरं चिनोतं शरण्यं भृत्यात्यं प्रणतपालभवाधिपोतं वन्दे महापुरुष ते चरणारविन्दम् देवी कृष्णमयी प्रोक्ता राधिका परदेवता सर्वलक्ष्मी सर्वकांति सम्मोहनी परा बरहा पीडं नटवरवप कर्णय कर्णिकारं बिभ्रतवास कनक कपिसं वैजयंती च मालं रंध्रान वेणुअधरसदया पूरेण गोपवृंदे वृंदारण्यं शपदरमणं प्राविशत गीतकीर्ति अंगं श्यामलिमच्छदभीरमितकृतिन्दिवरं जड्यजागुडरोचि संविद्धतं पटं वरस्य श्रिया वृन्दारण्यबिलासिनं हृदि लसद्दामाभिरामदरं राधास्कन्दनिवेशितजलभुजं ध्याये मदामदरं राधास्कन्दनिवेशितजलभुजं ध्याये मदामदरं तमादिदेवं करुणानिधानं तमालवर्णं श्रीतवतारं अपार संसार समुद्र सीतं भजामहे भागवत स्वरूपं यं प्रवजन्तमनुपेतमपेतकृत्यं दैपायन विरहका तराजुहाव पुत्रीति तन्मयतया तरवभिनेदु तं सर्वभूतहृदयं मणिमान तस्मि वृंदाय तुलसी देवै प्रियाय केशवस्य च कृष्ण भक्ति प्रदे देवी सत्यवते नमो नमो नारायणं नमस्तुत्य नरं चैव नरोत्तमं देवीं सरस्वती व्यासं ततो जयं मुदिरेत् जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे हरे
हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे, हरे राम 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 हरे हरे। श्री राधे। କି କହୁଛନ୍ତି ଏଇଟା ଶ୍ରୀକୃଷ୍ଣ କହୁଛନ୍ତି, କାହୁ କହୁଛନ୍ତି କୃଷ୍ଣ ଭଗବାନ କାହୁ କହୁଛନ୍ତି, ଆମକୁ କହୁଛନ୍ତି ବଳି ମହାରାଜ। उपवास कर सिराधे, गड़बड़ हो जाए जितने ब्रह्मांकर ई प्रकार अनैतिक कार्य को दर्शन कले मरीचि छह जन पुत्र उपवास कले तेनासुरी मगन योनी मधुना बन कर्मणा हिरण्यकशिपोर जाता नीतस्ते योग माया देव क्या उदर जाता राजन कंस दीर्घिष्टा सातन सोचत्यात्मजा स्वस्तैम अद्य सते अहिके। तेन अबद्य कर्मण्य कर्मणा पापेन, तांकर जो पाप हला कहीं उपवास करार नथिला भूल हला तंगर अपराध हला एठी ते अधुना तत् क्षणम एव हिरण्यकश्यपो जातः पुत्रते न उत्पन्नः। हिरण्यकश्यप पुत्र रूपे जन्म हले आश्रिंग जोनि असुर जन्म आसन अगमन तेजोग माया ततः नीतः संतः देवक्या उदर जातः जोग माया द्वारा श्रीमान देवकी गर्भ का नीत हले। राजन हे बले तेज कंस विहिंसिता कंसन विनाशिता स देवकी चतान शोकियन आत्मजन पुत्रन मत्त सोचति तब समीपे अध्यासते इदानी वर्तते। कहले सहित मतलब उपहास कले से तत्क्षणात हिरण्यकश्यप पुत्र रूपे असुर जन्म प्राप्त हले तथा ये जोगमाय कर्तुक नीत या देवकीर गर्भ जन्म ग्रहण कले कंस कर्तुक निहत हुंती। देवकी ताहादेव को निज पुत्र ज्ञान में ताहादेव जन्य शोक प्रकाश करछन्ति
तारा संप्रति तुम्हार निकट वर्तमान रही। ये कथा ठाकुर जी कहले जेतले पितामह प्रजापति ब्रह्मांकर से अनैतिक कार्य को दर्शन कले से उपहास कर मरीचि पुत्र माने ये तर अपराध है कहीं ना कहे महत्पुरुष जदि किसी भूल भी आम देखा तार ऊपर तर्जमा कर ठीक नुहे। बापा जदि किसी भूल कर अनैतिक कार्य से लोक कहना ठीक नुहे से सामाजिक चलन भी प्रकार विधान दि जाए बर तुम्हें दूरे जावा बुद्धिमान काम। मरीचि पुत्र बहुत बड़ उच्चकोटी महात्मा पुत्र माने ब्रह्मा भूल ब्रह्मा तो विधाता ना जदि भगवत इच्छा जदि से किसी भूल पथ गमन कर देखिए हसवा कथा नाला उपहास करदे ये पारमार्थिक जगत रे वैष्णव जगत रे कौन सी वैष्णव क्रियाकलाप देखी जब आम समालोचना करवा अपराधर भागीदार हाँ से सतर्क मार्गटा। सनातन को सेवा कौन करते कि लीला दर्शन करते ना लीला दर्शन कर खंज महात्मा चली चली गले सामन सी कहले मत देख हसला मन उद्वेग है उद्वेग ये जो गोस्वामी जो भजन करते भजन जो आनंद मिलता से आनंद मिललानी राधाकृष्ण चिंतन करते दर्शन करते आईटा है कहीं सूक्ष्म अपराध हो गला यही प्रकार भी मार्ग अच्छे एत सूक्ष्म विचार ये आमर कौन हो ना सब ठीक कर भजन क्रिया सब ठीक चलुचे जी कहा गुरुवर्ग कि तार प्रतिदान आमको आनंद मिलूनि प्रेम वस्त्र मिलूनि जी भजन होना जो प्रकार भजन कीर्तन जहाँ भी चलचे भगवत प्रेम पूरा भावी मूर्छित हो जा कथा ये समाधि लग जा कथा कहीं हो तार कारण आम दोष देखुचे समालोचना करुचे ये असुविधा से आम शरीर वज्र साउंड हो श्री राधे माइकड़ा उपवास करदे से जन्म हेले कौट हिरण्यकश्यप पुत्र रूप जन्म हेले से देवकी गर्भ को आसी देवकी स्वयं निज पुत्र ज्ञान कर शोक प्रकाश कर पुत्र बर्तमान तंपाकर अच्छा बोले ठाकुर जी कहले भोली महाराज को अच्छा हिरण्यकश्यप पुत्र केत तो संलाद आह्लाद ह्लाद प्रहलाद चारज पु सी के पुहले विश्वनाथ तार ईर को समाधान कर पाप द्वारा तत्क्षण आसुरी जनी प्राप्त हो हिरण्यकश्यपुर निकट रे कालनेमी स्त्री गर्भे जन्म होते कालनेमी स्त्री गर्भ कालनेमी स्त्री गर्भ जन्म हेले कि हिरण्यकश्यप सम्राट तो मध्यम से जन्म हेले राजा मान से प्रकार से समय थिला सम्राट से कालनेमी स्त्री को गर्भर हिरण्यकश्यप द्वारा से जन्म हेले से जोग माय द्वारा आनीत हो देवकीर उदर रे स्थान पाई कंसर हस्त्र नियत होती प्रकार से भूल करते हिरण्य को अभिशाप दे दिला तो बापा हाथ सब मर पुआटा तो मारी पारे मार आग मारि था सीटी कौन भूल कले उपहास कले हिरण्य कोश कह अभिशाप दे दिले तुम्हें सब बाप तुम मरण खाली तुम बापा हाथ मर
ସେଥିପାଇଁ ସେ କାଳନେମୀ ପର୍ବ ସମୟରେ କଂସ ହେଇକି ଆସିଛନ୍ତି, ଆଉ ସେ ଛଅ ଜଣ ପୁଅ ଦେବୀଙ୍କର ଛଅଟା ପୁଅ ହେଇକି ଜନ୍ମ ହେଇଛନ୍ତି। ଭଗବତ ଇଚ୍ଛାରେ ପୂର୍ବରୁ ସେ ପୁରା ସମ୍ବନ୍ଧ ଅଛି, ସେଥିପାଇଁ କଂସ ଦ୍ୱାରା ସେ ନିହତ ହେବା ପାଇଁ ବିଧାନରେ ଲେଖା ଥିଲା, ବିଧାନ ଏହି ପ୍ରକାର ଥିଲା। କିନ୍ତୁ ଦେବକୀ ଖାଲି ଶୋକାକୁଳ ଭାବୁଛନ୍ତି, ମୋରି ପୁଅ ବୋଲି ଭାବୁଛନ୍ତି। ଆଚ୍ଛା ଦେବକୀ ଗର୍ଭରେ କାହିଁକି ଜନ୍ମ ହେଲେ? କଂସ ହାତରେ ମରିଲା ଠିକ, କଂସ ତ ରାଜା ନା, ଦୁଷ୍ଟ ରାଜା, ସେ ଯାହା ଯେକୌଣସି ତା ପ୍ରଜାମାନଙ୍କ ଘରେ ଜନ୍ମଥିଲେ ମାରିପାରିଥାନ୍ତା। ଦେବକୀ ଗର୍ଭରେ ଏଇଥିପାଇଁ ଜନ୍ମ ହେଲେ ଯେହେତୁ ଏମାନେ ମରିଚିଙ୍କ ସନ୍ତାନ ଥିଲେ, ମରିଚିଙ୍କର ପୁଅ, ଏମାନଙ୍କ ସତ୍ୱଗୁଣ ସାତ୍ୱିକ ଭାବପନ୍ନ ଥିଲେ। ଏଇଥିପାଇଁ ଯେଉଁ ସ୍ୱୀକୃତି ଥିଲା, ସେ ସ୍ୱୀକୃତି ବଳରେ ଯେଉଁଠି ଭଗବାନ ପ୍ରକଟ ହେବେ ସେ ସ୍ଥାନମାନେ ପ୍ରକଟ ହୋଇଥିଲେ ଦେବକୀ ଗର୍ଭରେ। ଦେବକୀ ଗର୍ଭ ସମ୍ଭୂତ ପୁତ୍ରକୁ କଂସ ସ୍ପର୍ଶ କରିପାରିନଥାନ୍ତା, ମାରିଲା କେମିତି? ସ୍ୱୀକୃତି ଥିଲା ତାଙ୍କର, ଭଜନ ବି କରିଥିଲେ ଋଷି ପୁତ୍ର ସେମାନେ, ତାର ଫଳ ସଦୃଶ ଗୋଟେ ମହତ୍ ଗୋଟେ ମହିଷୀ ଆର୍ ମାତାଙ୍କର ଗର୍ଭରେ ପ୍ରକଟ ହେଲେ, କିନ୍ତୁ ପୂର୍ବର କରମଫଳ ତାଙ୍କୁ ଭୋଗ କରିବାକୁ ପଡ଼ିଲା, ବାପାଙ୍କ ହାତରେ ମୃତ୍ୟୁ ଲାଭ କଲେ। ତାପରେ ସଦ୍ଗତି ଠାକୁର ଜାଣିବେ ଏଇଠି। ଏ ପ୍ରକାର ଆମର ବି ଜନ୍ମ ନା, ପୂର୍ବରୁ ଏସବୁ ଲିଖିତ ଅଛି, କାହା ଦ୍ୱାରା ମାଡ଼ ଖାଇବା, କାହା ଦ୍ୱାରା ପୁରସ୍କୃତ ହେବା, କେଉଁଠି କ'ଣ ସିଷ୍ଟମ ଦେଖୁଥିଲେ। ଦେଖ ଏତେ ଲୋକ ଭିତରେ କେତେ କରୋଡ଼ କରୋଡ଼ ଲୋକ ଥିଲେ, ଗୋଟେ ଗୋଟେ ଅପରିଚିତ ଜଣ ଜଣ ଲୋକ ଦେଖିଲେ ନିଜର ଭଳିଆ ଲାଗେ, ଆଉ ଜଣ ଜଣେ ବହୁତ ଚେଷ୍ଟା କରୁଛନ୍ତି ନିଜର ହେବା ପାଇଁ, ତାକୁ ଦେଖିଲେ ବିରକ୍ତି ଲାଗେ ଆମକୁ ପ୍ରାୟ ମାନସିକ। ଆମେ ଷ୍ଟଡି କରିବା ଆମର ଇଏ, ଗୋଟେ ଲୋକ ବହୁତ ଚେଷ୍ଟା କରୁଛନ୍ତି ଆମର ପାଖ ହେବା ପାଇଁ, ଆମେ ତାଙ୍କୁ ଦେଖିଲେ ବିରକ୍ତି ଲାଗେ। ଏସବୁ ପୂର୍ବ ଜନ୍ମର କିଛି ଗୋଟେ କନେକ୍ସନ୍ ଥାଏ, ସମ୍ବନ୍ଧ ନଥିଲେ ଏସବୁ ଜଣ ପ୍ରତି ଘୃଣା ପୁଣ୍ୟଭାବ, ଜଣ ପ୍ରତି ହର୍ଷଭାବ, ଏସବୁ ଆସେନି। ସବୁ ସମ୍ବନ୍ଧ କିଛି ରହିଛି, ସେ କିଛି କାହାର କେହି କ୍ଷତି କରୁନାହାନ୍ତି, କିନ୍ତୁ କ୍ଷତି ନ କଲନ୍ତ ଜଣ ଜଣ ଦେଖିଲେ ବିରକ୍ତି ଲାଗେ। ଏଇଭଳି କ୍ଷତି ନ କଲନ୍ତି ତାକୁ ଦେଖିଲେ ବିରକ୍ତି ଲାଗେ, ଜଣ ଜଣ କିଛି ଉପକାର କରୁନଥିଲେ କିନ୍ତୁ ତାକୁ ଦେଖିଲେ ବହୁତ ପ୍ରସନ୍ନ ଲାଗେ। ଏସବୁ ପୂର୍ବ ପୂର୍ବ ଜନ୍ମର କିଛି ହିସାବ କିତାବ ରହିଛି ଜଗତରେ, ସମ୍ବନ୍ଧ ମୋତେ ଏମିତି ହୁଏ। ଗୋଟେ ଗୋଟେ ସ୍ଥାନକୁ ଗଲେ ଅନୁଭବ ଦେଖିଲା ବେଳେ ଲାଗିବ, କେବେ ଆସିଥିଲା ବେଳେ ଅନୁଭବ ବୁଲୁଛି ତ, ଗୋଟେ ଗୋଟେ ସ୍ଥାନ ଯିବ ଦେଖିବ ମନେ ପଡ଼ିବ କେବେ କେବେ ଆସିଛି। ଦେଖି ତୁମେ ଏ ଜନ୍ମରେ ଯାଇନଥିବ, ଏ ଜନ୍ମରେ କେବେ ଯାଇନଥିବ, କିନ୍ତୁ ମନକୁ ଷ୍ଟ୍ରାଇକ୍ କରେ ମୁଁ କେବେ ଆସିଛି ତ ଏଇଠି, ଇଏ କୌଣସି ପୂର୍ବ ଜନ୍ମର କନେକ୍ସନ୍ ରହିଛି ସେଇଠି, ଜନ୍ମ ଜନ୍ମାନ୍ତର ବାଦ ସତ୍ୟ। ଏହି ପ୍ରକାର କିନ୍ତୁ ବୈଷ୍ଣବ ସମ୍ବନ୍ଧ ନିତ୍ୟ, ଏ ଯେଉଁ ପାରମାର୍ଥିକ ସମ୍ବନ୍ଧରେ ନିତ୍ୟ କୁହାଯାଇଛି। ଜଗତରେ ସବୁ ସମ୍ବନ୍ଧ ଅନିତ୍ୟ, ପାରମାର୍ଥିକ ସମ୍ବନ୍ଧ ନିତ୍ୟ। ମାତା ଦେବକୀ ଏହାର ସେଇ ରୂପ ତର୍ଜନୀ ଅଙ୍ଗୁଳି ଦ୍ୱାରା ପରମ ଭାଗବତ ବଳି ମହାରାଜ କର୍ତ୍ତୃକ ଭଗବତ ଦର୍ଶନ ନିମିତ୍ତ ଆନିଆ ଭଗବାନର ସମ୍ମୁଖ ସ୍ଥାପନ କଲେ। ପରମ ଭାଗବତ ବଳି ମହାରାଜ କର୍ତ୍ତୃକ ଭଗବତ ଦର୍ଶନ ନିମିତ୍ତ ଆନିଆ ଭଗବାନର ସମ୍ମୁଖ ସ୍ଥାପନ କଲେ, ମାନେ ମା ଦେବଙ୍କର କୃପା ଏଇଟା ବଳି ମହାରାଜଙ୍କ ପ୍ରତି ଭଗବାନଙ୍କୁ ଦର୍ଶନ ହେଇଗଲା ଏଠି। ଇତ ଏତାନ ପ୍ରଣେଶ୍ୟାମ ମାତୃଶୋକାପନୋତୟେ ତତଃ ସାପା ବିନିର୍ମୁକ୍ତା ଲୋକଂ ଜସ୍ୟନ୍ତି ବିତୁରଃ। କହିଲେ ବୟଂ ଆମ୍ଭେମାନେ ମାତୃ ଶୋକାପନୁତେ ମାତୃଦେବକ୍ୟା ଶୋକ ଶୋକାପନୁତେ ମାନେ ଶୋକ ଅପନୋଦନାୟ ମା ଦେବକୀଙ୍କର ଶୋକକୁ ଦୂରୀଭୂତ କରିବା ପାଇଁ ପସମ କରିବା ପାଇଁ ଏତାନ୍ ଇତଃ ଅସ୍ମାତ୍ ସ୍ଥାନ ଦେବକୀ ସମୀପଂ ପ୍ରଣଶ୍ୟାମ ତତଃ ପଶ୍ଚାତ୍ ତେ ସାପତ୍ ବିନିମୁକ୍ତଃ ବିଜ୍ଜରାହା
विगत संताप संत लोकं देवलोकं जास्यति। ये जो देवकी माँ जो शोकाभिभूत होती जदि जीवे जाकि प्रणाम करे ताल सब मुक्ति हो। आमरा मातृदेवी शोक अपनोदन जन्य ताहदी के यही स्थान हईते ताहार निकटे लइया जाइब से नहींजु। अतपर से साप विमुक्त एवं संताप शून्य देवलोक गमन करे कहीं अभिशप्त अच्छा माँ का पाख गले ही माँ को प्रणाम कले से कहले देवकी समीपं प्रणयश्याम प्रणयश्याम ततः पश्चात सापाद विनिर्मुक्ता तापर सापुर मुक्त हो जाए। कहले हिरण्यकशिपु साप दे तुमादर पिता तुमा देखे बद्ध करे साप दे कहले तुमर पिता तुमको बद्ध करे से साप हेते विमुक्त हो यार आमा कर्तुक लिया जाइबार पर देवलोक से सापुर विमुक्त हो माने आमरी द्वारा देवलोक को जीवे तेणु हे राजन तांगु दे दियो से पिला मानको। कितने जन्म संपर्क देख मरीचीर पुत्र थिले से गोटे लोक सत्य से हिरण्यकशिपु घर जन्म हले ये सब सत्य लोक पड़ा पूरा तापर आसिले गोटे कंस देव द्वापर पड़ा आस तो से सत्य द्वापर तृतीया कली सत्य तृतीया द्वापर कली होगा गोटे गोटे जुग बीजियोना कहीं मजे तृतीया जुग कहीं ब्रह्मांकर कथा हिरण्यकशिपु कथा सत्यलोकर कथा से सत्ययुगर कथा हिरण्यकशिपु सत्ययुग तापर कृष्ण आसिले कंस आसिले द्वापर युग मझे तृतीया युगटा कौट जन्म होते किसी कहना नहीं तार तो बुझे पड़े सत्य द्वापर तृतीया कली थी कि गौतम ऋषि प्रभाव में अहल्या कृपा करने युगर परिवर्तन हो गला सत्य तृतीया द्वापर कली गोटे युग से आगे नहीं गले ये भारत ऋषि मान पावर के देख गोटे युग चेंज करदे अभिशाप दि गल पथर हो गले ना गौतम जी कि भूल बुझले से आरे अहल्या किसी दोष ना ये इंद्र ही केवल मोरी गोपन बेश छद्मवेशरे से छद्मवेशरे गौतम बेश धारण कर आसी अहल्या को अहल्या को आत्मसात करते सी कि अहल्या प्रकृति सती नारी अहल्या सती नारी अहल्या सची तारा कुंती मंदोदरी यह सब सती को आला पंचकन्या स्मरण नित्य सर पाप विनाशनम सकाल उठले पांचरा कन्या को स्मरण करा कथा द्रौपदी पांचपति कौन कुंती भी केते पति अच्छा सचित के इंद्र जाती तारा दीटा पति बली आओ बाली आओ सुग्रीव अहल्या देखु तेणु सती कन्या कह जागतिक दृष्टि मैंने अन्य पति वर्णन कर वास्तव में सत्य मैंने सका उठी पाँच जन नाज स्मरण कर पापुर मुक्त हो प्रभात वाक्य अच्छी पुराण जा इंद्र गौतम जी बुझी पारे जो आत्मसमीक्षा कर अंतर्दृष्टि देखिले मैंने महात्मा ये सामर्थ्य अंतर्दृष्टि देखिपाले लीला कौन घटी आम फरवर्ड कर देखुचे टीवी से उपस्थित नथिले आम घटना कौन कौन देखे सी सी कमरा देखिए ना फरवर्ड कर कौन होता कौन ना कांदी कांदी निजर दोष निर्दोष प्रमाण करागी अभिशाप देदेले सी पर ध्यानस्थ चिंतन कले देखिले इंद्र कारनामा आस इंद्र को लोलुप दृष्टि पड़ा अहल्या प्रति से अहल्या कांदुंट
ସେତେବେଳେ ସେ କହିଲେ ଠିକ୍ ଅଛି, ଗୋଟେ କାମ କର, ଯେତେବେଳେ ଭଗବାନ ମର୍ଯ୍ୟାଦା ପୁସ୍ତ ରାମଚନ୍ଦ୍ର ଆସିବେ ତାଙ୍କରି ଚରଣ ସ୍ପର୍ଶ ହେଲେ ତୁମେ ମୁକ୍ତି ପାଇବ, କୃପା କଲେ। ସେତେବେଳେ ଅଲିଆଜୀ କହିଲେ ଏତେ ଦିନ ଅପେକ୍ଷା କରି, ଏ ସତ୍ୟ ଯୁଗର ଘଟଣା, ସତ୍ୟ ପରେ ଦ୍ୱାପର ଯିବ, ତାପରେ ତ୍ୟାତ୍ୟା, ଏତେ ଦୀର୍ଘକାଳୀ ପଥର ହି ରହିବି ନା। ସ୍ୱାମୀ ତ ସମର୍ଥବାନ ଥିଲେ, ଯୁଗଟାକୁ ଚେଞ୍ଜ କରିଦେଲେ, ଦ୍ୱାପରଟା ପଛକୁ ନେଲେ, ତେତେବେଳେ ଆଗକୁ ଧରି ପଳାଇଲେ। ଏଇ ହେଉଛି ଭାରତୀୟ ଋଷିମାନଙ୍କର ଅଦ୍ଭୁତ ଶକ୍ତି। ସେଥିପାଇଁ ଋଷି ଦେଶ ପ୍ରାୟ ହେଜୁ କହିଲା ଏ ଦ୍ୱାପର, ସେତେବେଳେ ସେତେବେଳେ ଦ୍ୱାପର ଥିଲା, ସତ୍ୟ ଦ୍ୱାପର। ତାପରେ କେଉଁ କଳ୍ପରେ କେଉଁ କେଉଁ ଘଟଣା ଏସବୁ କଳ୍ପ ଅନୁସାରେ କହିଲେ, ହିରଣ୍ୟକଶିପୁ ସାପ ଦେଇଥିଲେ ତୁମମାନଙ୍କ ପିତା ତୁମମାନଙ୍କୁ ବଦ୍ଧ କରିବେ, ସେଇ ସାପରୁ ବିମୁକ୍ତ ହୋଇ ଏମାନଙ୍କୁ ବର୍ତ୍ତମାନ ନେଇପାରିବେ। ସ୍ମାରାଦ ଗୀତ ପରିସଙ୍ଗ ପତଙ୍ଗ କ୍ଷୁଦ୍ର ବୃଦ୍ଘୃଣୀ ସଡ଼ିମେ ମତ ପ୍ରସାଦେନ ପୁନର୍ଚ୍ଚାସନ୍ତି ସଦ୍ଗତି। ନା ଯାହା କହୁଛନ୍ତି, ସ୍ମରୋଦ୍ଗୀତ ସ୍ମରେଣ ସହିତ ଉଦ୍ଗୀତ ପରିସଙ୍ଗ ପତଙ୍ଗ କ୍ଷୁଦ୍ରବୃତ ଘୃଣୀ ଇମେ ଷଟ୍ ମତ ପ୍ରସାଦେନ ମତ ମହାନୁଗ୍ରହେଣ ପୁନଃ ସଦ୍ଗତି ମୋକ୍ଷଂ ଯାଶ୍ୟନ୍ତି ପ୍ରାପ୍ସ୍ୟନ୍ତି। ଏଇ ଛଅ ଜଣ ମୋରି ଅନୁଗ୍ରହରୁ ପୁନର୍ବାର ସଦ୍ଗତି ପ୍ରାପ୍ତ ହେବେ। ସ୍ମରସୈବ ପୂର୍ବଂ କୀର୍ତ୍ତିମାନିତି ନାମ ଅତଃ କୀର୍ତ୍ତିମନ୍ତଂ ପ୍ରଥମଜଂ କଂସୟା କଂସାୟନ କଦୁନ୍ଦୁ କହିଲେ, ସ୍ମର ଉଦ୍ଗୀତ ପରିସଙ୍ଗ ପତଙ୍ଗ କ୍ଷୁଦ୍ର ବୃତ ଏବଂ ଘୃଣୀ ନାମକ ପୂର୍ବୋକ୍ତ ଛଅ ଜଣ ମୋର ଅନୁଗ୍ରହରେ ପୁନର୍ବାର ସଦ୍ଗତି ଲାଭ କରିବେ। ଏହି ପ୍ରକାର ମରିଚି ପୁତ୍ର ଅବସ୍ଥାନ, ମରିଚି ପୁତ୍ର ଅବସ୍ଥାନ ଏହାଦେହ ନାମ ଥିଲା ସ୍ମର ଉଦ୍ଗୀତ। ଏ ଛଅଟା ନାଁ ଥିଲା ମରିଚିଙ୍କ ପୁତ୍ର, ଏ ନାଁ ଯା କାହାକୁ ଦିଆ ହେଉନି ନା। ସ୍ମର ଉଦ୍ଗୀତ ପରିସଙ୍ଗ ପତଙ୍ଗ କ୍ଷୁଦ୍ରଭୃତ ଘୃଣୀ କାହାକୁ ଦିଆ ହେଇନି ନା। ପତଙ୍ଗ କାହାକୁ ଦେଲେ ଚଳିବ, ଏଠି ସବୁ ଅଛନ୍ତି ମୂଷା ବେଙ୍ଗ ସବୁ ଏଇ ଗାଁରେ ଅଛନ୍ତି, ପତଙ୍ଗ ଦେଲେ ଚଳିବ ଏଠି। ମୂଷା ବେଙ୍ଗ ସବୁ ନାଁ ଯାହା ସବୁ ଅଛି, କେମିତି ନା ଯା ଦେଇଛନ୍ତି କେଜାଣି। ସ୍ମର ନାଁଟା ଭଲ। ଇତ୍ୟୁକ୍ତ୍ୱା ତନ୍ ସମାଦାୟ ଇନ୍ଦ୍ରସେନେନ ପୂଜିତ ପୁନଃଦ୍ୱାରବତୀ ମେତ୍ୟ ମାତୁଃ ପୁତ୍ରାନ୍ନମଚ୍ଛତାନ୍। କୃଷ୍ଣନାମ ଇତ୍ୟୁକ୍ତ ତାନ୍ ସମାଦାୟ ଗୃହୀତ୍ୱା ଇନ୍ଦ୍ରସେନେନ ବଲିନା ପୂଜିତ ସନ୍ତୋ ପୁନଃଦ୍ୱାରବତୀ ଦ୍ୱାରକମ୍ ଏତା ପ୍ରାପ୍ୟ ମାତୃ ଦେବକ୍ୟଂ ସମୀପେ ତାନ୍ ପୁତ୍ରନ୍ ଅସ୍ୱଚ୍ଛତାମ୍ ଅର୍ପିତବନ୍ତ। ଗଲେ ପୁରା ମାଆଙ୍କ ପାଖ ପଡ଼ିଲେ, ପୁତ୍ରକୁ ଦେଇଦେଲେ। ରାମକୃଷ୍ଣ ଏଇ ରୂପରେ ବୋଲିବା ତାହା ଦେଖି ଗ୍ରହଣପୂର୍ବକ ବଳି କର୍ତ୍ତୃ ପୂଜିତ ହିଁ ପୁନର୍ବାର ଆଗମନ ମାତୃ ସମୀପ ପୁତ୍ରଙ୍କୁ ଅର୍ପଣ କଲେ। ସେତେବେଳେ ଲୋକରେ ଅଛନ୍ତି ଜାଣିଲେ କେମିତି, ଏ ଭଗବାନ ତ ଅନ୍ତର୍ଯ୍ୟାମୀ, ତାର ଉତ୍ତର କିଛି ଦେଇନାହାନ୍ତି। ଭଗବାନ ସବୁ ଜାଣନ୍ତି ଅନ୍ତର୍ଯ୍ୟାମୀ, ସିଏ ଜାଣିପାରିବେ ନା କି କୁଆଡ଼େ ସବୁ ଜାଣିଦେ। ଏଥିପାଇଁ ସିଧା ସୁତଳକୁ ଚାଲିଲେ। ତାନ୍ ଦୃଷ୍ଟ ବାଲକାନ୍ ଦେବୀ ପୁତ୍ର ସ୍ନେହ ସ୍ନୁତସ୍ତନ ପରିସଜ୍ୟାଙ୍କମ ଆରୋପ୍ୟ ମୂର୍ଦ୍ଧ୍ୟା ଜିଘ୍ରଦ୍ଧଭିକ୍ଷସଃ। ବା ପୁତ୍ରକୁ ପାଇଗଲେ ନା ଦେବକୀ। ତାନ୍ ବାଲକାନ୍ ଦୃଷ୍ଟ ସେ ବାଳକମାନଙ୍କୁ ଦେଖିକରି ପୁତ୍ର ସ୍ନେହ ସ୍ନୁତସ୍ତନ
पुत्र स्नेहेन क्षरितस्तना क्षीर सतीव पुत्र स्नेह पैदर दुग्ध क्षरित परिसज्ज आलिंग आलिंगन कले अंकंक्रोड़ कोल बसैले आरोप्य अभिघ्नस निरंतर मूर्ध्नि अजृगत मस्तक घ्राणम अकरत निरंतर मस्तक आघ्राण कले कूल बसई बात्सल्य सेमानुकु दर्शन करी पुत्र स्नेहरे देवकीर स्तन जुगल क्षरित रहिले से ताहादिंकु आलिंगन और क्रोड़ धारणपूर्वक निरंतर मस्तक आघ्राण करिया लगिले एबे भी एमिति होउछि को माँकर पुत्र दर्शन रे प्रकार सतोष संभव पारे मामे जान किंतु संभव ना किंतु गोमातार होउछि गोमातार बेले बेले बछरी को देखिकी बछरी लेहन कला पर तांको सत दुग्ध श्रावित हो जाए गोमातार होइछि कि पूरा बात्सल्य भाव देख जशोदा माँ को सेमती होता आम नित्यानंद प्रभु देखले मालिनी देवी भी से प्रकार ना कौन नित्यानंद प्रभु होंगे आजान लंबित पूरा बल बलदेव शंकरसन से हाथी भाया चेहरा मालिनी देवी श्रीवास पत्नी विप्र पत्नी बयस कम है बोधे तथापि जो देखती पुत्र स्नेह आए ये माँ भाई देखती एक प्रकार तर बात्सल भाव थी नित्यानंद देख ला पैधर मान दुग्ध खेरी दे प्रकार बात्सल भाव देख ये मध्य पूरा बालक भाव स्तन्यपान कर मान अम्लान प्रति यहाँ कह गला अपाययत स्तनं प्रीता सुतस्पर्श परिस्नुतं मोहिता माया बिष्टो जया सृष्टि प्रवर्तते बिष्टो भगवतः जया मायया सृष्टि अप्रकृत तल्लीला परिकर प्रादुर्भावमयी प्रवर्तते प्रवृता तया माया जोग माया मोहिता मोहं प्रापित स देवकी प्रीत संतुष्ट सतितान सुतान सुत स्पर्श परिस्नुत पुत्र स्पर्शेन विगलित स्तन स्तना दुग्धम पाया मास पान करिले ये हूँ भगवान को माया बोली कहले भगवान को जे जोग माया बल अप्राकृत सृष्टि प्रवर्तित हो भगवान को दुईटा माया गोटे जोग माया गोटे महामाया बहिरंगा माया द्वारा प्राकृत सृष्टि भौतिक जगत और जोग माया द्वारा अप्राकृत जगत तैयारी जोग मायार छाय ही होती महामाया और जोग मायार दासी होती महामाया बहिरंगा माया जोग माया संपूर्ण धाम सुलीला परिकर सृष्टि एक से तैयारी करती तेणु ये जोग माया द्वारा अप्राकृत तल्लीला देवकी देवी तल्लीला परिकर प्रादुर्भावमयी भगवान होंगे भगवान को लीला परिकर ये ठाकुर जी को लीला को पुष्ट करने ये आसकर रूप से पार्षद रूप से तल्लीला परिकर प्रादुर्भावमयी लीला लीला को प्रकट करती है किंतु ये कौन कले जोग माया द्वारा मोहित हो गले आम मानस महामाया द्वारा मोहित भौतिक जगत सहित महामाया बहिरंगा माया द्वारा मोहित किंतु प्रकृति सहित जोग माया द्वारा सब मोहित हो जोग माया द्वारा से मैंने मोहित हमें जो मैंने भगवान कृपा पात्र
ଭଗବାନଙ୍କର କୃପାର ପାତ୍ର ଯେଉଁମାନେ ସେଇ ଜଗତରୁ ଆସିଛନ୍ତି ବା ସେଇ ଜଗତରୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ମହାତ୍ମା ଯେଉଁମାନେ ସ୍ୱାମୀ ଯୋଗମାୟା ଦ୍ୱାରା ଆବୃତ, ସେଥିପାଇଁ ତାଙ୍କୁ ଦେଖି ଜାଣି ହୁଏନି। ଉଚ୍ଚକୋଟୀର ମହାତ୍ମାଙ୍କୁ ଦେଖିଲେ ମଧ୍ୟ ଦେଖି ହୁଏନି, ଜାଣି ହୁଏନି ତାଙ୍କର ଚିନ୍ତାଧାରା, ତାଙ୍କର ବିଚାର, ତାଙ୍କର କ୍ରିୟା। ଭଗବାନ ଯେ ଯୋଗମାୟାରେ ଆବୃତ ହୋଇକି ଥାଆନ୍ତି, ଏ ପରମ ବୈଷ୍ଣବମାନେ ମଧ୍ୟ ମହାଭାଗବତମାନେ ମଧ୍ୟ ସେହି ପ୍ରକାର ଲୀଳା କରନ୍ତି, ବୁଝିବାଟା ବଡ଼ କଷ୍ଟ ତାଙ୍କୁ, କାହିଁକିନା ଯୋଗମାୟା ଭିତରେ ସେମାନେ ଅଛନ୍ତି। ଯୋଗମାୟାକୁ କଲେ ଯେତେବେଳେ କଂସକୁ ବସୁଦେବ ଧରିକି ଆସୁଛନ୍ତି ଭଗବାନଙ୍କ ନିର୍ଦ୍ଦେଶରେ, ନବଜାତ ସନ୍ତାନକୁ ମଥୁରା ମଥୁରାରୁ ଆସୁଛନ୍ତି ବୃନ୍ଦାବନ ଯିବା ପାଇଁ ଗୋକୁଳକୁ, ଶେଷରେ ସାରା ମଥୁରା ପରିସୁପ୍ତ ହେଇଗଲା, ଶୋଇପଡ଼ିଲେ ସବୁ ଅସୁରଯା, ଶୋଇପଡ଼ିଲେ ସବୁ ଅସୁରଯାକୁ ଶୋଇଲା କିଏ, ମହାମାୟା। ଯେତେବେଳେ ବସୁଦେବ ପ୍ରବେଶ କଲେ ଗୋକୁଳରେ, ନନ୍ଦ ବାବା ଯଶୋଦା ଆଦି ଯେତେ ମହା ସବୁ ବ୍ରଜବାସୀମାନେ ସବୁ ଶୋଇପଡ଼ୁଛନ୍ତି, ଏମାନଙ୍କୁ ଶୋଇଲା କିଏ, ଯୋଗମାୟା। କାହିଁକିନା ଭଗବାନଙ୍କର ପରିକରମାନେ ଭଗବାନଙ୍କ ପରିକରକୁ ମହାମାୟା ସ୍ପର୍ଶ କରିପାରିବନି, ଅସମ୍ଭବ। ଏଥିପାଇଁ ଯୋଗ ଲୀଳା ତ ଲୀଳା ତ ହେବ ନା, ସେଥିପାଇଁ ଯୋଗମାୟା ଶହେ ଶହେଦେଲେ ସବୁ ସବୁ ଶୋଇଛନ୍ତି, ସବୁ ସବୁ ଶୋଇଛନ୍ତି, ସେଥିପାଇଁ ବସ ରଖିଦେଇ ପଳାଇଲେ। ଯୋଗମାୟା ଦ୍ୱାରା ମୋହିତ ହୋଇ ସନ୍ତୁଷ୍ଟ ଚିତ୍ତରେ ପୁତ୍ର ସ୍ପର୍ଶ ହେତୁ କ୍ଷରିତ ସ୍ତନ ଦୁଗ୍ଧ ତାହା ତାଙ୍କୁ ପାନ କରିଲେ। ପୁତ୍ରକୁ କୋରଡ଼ରେ କୋଳରେ ଧରିଲା ପରେ ତାଙ୍କର ସ୍ୱତ କ୍ଷରିତ ହେଇଛି ଦୁଗ୍ଧ, ସେଥିପାଇଁ ତାଙ୍କୁ ପାନ କରାଇଲେ। ଇଏ ହେଉଛି ଭଗବାନଙ୍କର ମାୟା, ଯୋଗମାୟା। ମାୟା ଅର୍ଥାତ୍ ଯୋଗମାୟା କର୍ତ୍ତୃକ ବିଷ୍ଣୁର ସୃଷ୍ଟିର ଅପ୍ରାକୃତ ତାହାର ଲୀଳା ପରିକର ପ୍ରାଦୁର୍ଭାବମୟ ଲୀଳା ପ୍ରବର୍ତ୍ତିତ ହୁଏ, କିନ୍ତୁ ବ୍ରହ୍ମାର ପ୍ରାକୃତ ସୃଷ୍ଟି ଯୋଗମାୟା ଦ୍ୱାରା ହୁଏ ନା କହିଲେ। ବ୍ରହ୍ମାଙ୍କ ଯେଉଁ ପ୍ରାକୃତ ସୃଷ୍ଟି କରିଛନ୍ତି ଭଗବାନ, ଅପ୍ରାକୃତ ସୃଷ୍ଟି ବ୍ରହ୍ମାଙ୍କ ସାମର୍ଥ୍ୟରେ ଭଗବାନ, ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କର ଶକ୍ତି କରିଛନ୍ତି, ଯାହା ବି ବ୍ରହ୍ମାଙ୍କର ଯେଉଁ ପ୍ରାକୃତ ଜଡ଼ଜଗତ ସୃଷ୍ଟି, ଏ ଯୋଗମାୟା ଦ୍ୱାରା ନୁହେଁ, ଏ ବହିରଙ୍ଗା ମାୟା ଦ୍ୱାରା। ଆମମାନେ ବହିରଙ୍ଗା ମାୟା ଭିତରେ ହିଁ ଅଛେ, ଏଥିପାଇଁ ଆମେ କିଛି ଜାଣିପାରୁନେ ଠିକ୍, ଆର ବାସ୍ତବତାକୁ ବୁଝିପାରୁନେ, କାରଣ ମାୟାକୁ ଉଲ୍ଲଂଘନ କଲେ ତ ବୁଝିବା। ଏଥିପାଇଁ ଦେବୀ ହେସା ଗୁଣମୟୀ ମମ ମାୟା ଦୂରତେ ମାମେ ଯେ ପ୍ରପଦନ୍ତେ ମାୟା ଏତାଙ୍କ ତରନ୍ତି ତେ। ଯେଉଁମାନେ ଭଗବାନଙ୍କର ପାଖରେ ଶରଣାଗତ ହୁଅନ୍ତି, ପ୍ରପନ୍ନ ହୁଅନ୍ତି, ଅନୁଶୀଳନ କରନ୍ତି ସବୁ ପାରମାର୍ଥିକ ଅଙ୍ଗ, ସେମାନେ ଭଗବାନଙ୍କର ଯେ ଗୁଣମୟୀ ମାୟା, ତ୍ରିଗୁଣମୟୀ ମାୟା ଯେଉଁ କୁହାଗଲା, ତାକୁ ପାରି ହୋଇପାରିବେ। କୃଷ୍ଣତାରେ ଦେନ୍ ନିଜ ଚିତ୍ଶକ୍ତିର ବଲ୍, ମାୟା ଆକର୍ଷଣ ଛାଡ଼େ ହୈୟା ଦୁର୍ବଲ, ଭଗବାନଙ୍କର ଭଜନ କଲେ ଭଗବାନ ତାଙ୍କୁ ଶକ୍ତି ଦେବେ। କି ଶକ୍ତି, ଚିନ୍ମୟ ଶକ୍ତି ମିଳିବ ଭୌତିକ ଶକ୍ତି ଦ୍ୱାରା, ଯେତେ ସବୁ ଆମର ବିଜ୍ଞାନ କୁହ, ଟେକ୍ନୋଲୋଜି କୁହ, ଯେତେ ସବୁ ଶକ୍ତି ରହିଛି ଏନର୍ଜି, ଆହୁରି ଦ୍ୱାରା ମାୟା ତ ଆହୁରି ଇଏ ମାୟାର ଗୋଟେ ଚମତ୍କାର ଇଏ ବିଜ୍ଞାନର ପ୍ରଗତି କୁହ, ଯାହା ବି କୁହ, ଏସବୁ ମାୟାର ଚମତ୍କାର ବୈଭବ ପ୍ରକାଶ କରିଛି ସେ। ଆଉ ମାୟାର ପ୍ରତିହତ କିନ୍ତୁ ବରଂ ବେଶୀ ବେଶୀ ମାୟା ଭିତରେ ସବୁ ଜଡ଼ିତ ହେଉଛନ୍ତି ମନୁଷ୍ୟ ସମାଜ। କିଛି ତ ଲୋକ ମାୟା କ'ଣ ଜାଣନ୍ତିନି, କ'ଣ ମାୟା ଫାୟା କିଛି ନାହିଁ କହେ, ଭାଇ କଷ୍ଟ ପଡ଼ୁଛେ, ପଇସା ହେଉଛେ, ଖାଉଛେ, ମାର୍କେଟିଂ କରୁଛେ, ଖାଉଛେ, ବାସ୍ ଛୁଆ ଜନ୍ମ କରୁଛେ, ସଂସାର କରିଛେ, ରୋଗ ହେଲେ ହସ୍ପିଟାଲକୁ ଯାଉଛେ, ନା କ'ଣ ଭୋକ ଲାଗିଲେ ରୋଷେଇ କରି ଖାଉଛୁ, କର୍ମ କରୁଛୁ, ତା ନିଜର ବାହୁବଳ ଉପରେ ନିଜର ବୁଦ୍ଧିବଳ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ଏ ପ୍ରକାର ଲୋକ ବହୁତ ଅଛନ୍ତି, କିନ୍ତୁ ଆମେ ସମସ୍ତେ ମାୟା ଦ୍ୱାରା ମୋହିତ। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର ଆଜ୍ଞା, ଏଥିପାଇଁ କହିଲେ ମହାଦେବ ତ ଲୀଳା ବଡ଼ ବିଚିତ୍ର, ସବୁ ମାୟା ଦ୍ୱାରା ମୋହିତ।
ସିଦ୍ଧାର୍ଥଙ୍କ ଜୀବନରେ ଗୋଟେ କଥା ଅଛି, ଗୋଟେ ଝିଅ ଗୋଟେ ଲଭ୍ ମ୍ୟାରେଜ୍ କଲା, ବାପା ତାକୁ ଘରୁ ବାହାର କରିଦେଲା, ଯାହା ପଳା କୁଳାଙ୍ଗାର ପଳେଇଲା ସେ ସ୍ୱାମୀ ସହିତ, ବହୁତ ବର୍ଷ ବିତିଗଲା, ତାର ଦୁଇଟା ପୁଅ ହୋଇଛନ୍ତି। ଅନେକ ବର୍ଷ ବିତିଲା ପରେ ପୁଅମାନେ ବଡ଼ ହୋଇଗଲେନି, ତାର ଇଚ୍ଛା ହେଲା ଟିକିଏ ବାପାଙ୍କୁ ଯାଇ ଦେଖିବି, ନିଶ୍ଚୟ ସେ ଭୁଲି ଯାଇଥିବେ, ଏତେ ଦିନ କ'ଣ ରାଗ ରଖିଥିବେ କି, ବୟସ ହେଇଗଲାନି, ବୁଢ଼ା ହେଇଯାଇଥିବେନି, ମାନେ 20-15 ବର୍ଷ ପରେ ସେ ଫେରୁଛି ନିଜ ଗାଁକୁ, ଫେରିବା ସମୟରେ ଜଙ୍ଗଲ ପଡ଼ିଛି, ଜଙ୍ଗଲରେ ତା ସ୍ୱାମୀଟାକୁ ସିଂହ ଝାମ୍ପିକି ନେଇଗଲା, ହିଂସ୍ର ଜନ୍ତୁ ସିଂହ ପୁରା ଜମ୍ମାଲା ନେଇଗଲା, ଦୁଃଖ ଆସିଲା, ଆରମ୍ଭ ହେଇଗଲା ଦୁଃଖର ସମୟ। କିଛି ଦୂର ଯାଇଛି, ମହାକାଳ ସର୍ପ ଦ୍ୱାରା ପୋଡ଼ି ମରିଗଲା, ତାପରେ ନଦୀ ପଡ଼ିଛି, ନଦୀରେ ମହାସ୍ରୋତରେ ଆଉଡ଼ି ପୋଡ଼ି ଭାସିକି ପଳେଇଲା, ଯେତେବେଳେ ଘରେ ପହଞ୍ଚିଛି ଦେଖିଲା ବାପା ମରିଯାଇଛନ୍ତି 5-10 ଦିନ ପୂର୍ବରୁ, ତାର ଗତି କ'ଣ ହେବ, ତାର ଲୋକ ସେ ସ୍ତ୍ରୀର ଗତି କ'ଣ ହେବ, ଯେଉଁଟା ଆଶା କରି ସେ ଆସିଥିଲା ତାର ଥିବା ସଂସାର ବୁଡ଼ିଗଲା, ଥିଲେ ଭଲ ହେଇଥାନ୍ତା। ସେତେବେଳେ ସିଦ୍ଧାର୍ଥ ଥିଲେ, ସିଦ୍ଧାର୍ଥ ମାନେ ଗୌତମ ବୁଦ୍ଧଙ୍କ ଲୀଳାଟା, ସେଠି ସେ ଡେରା ପକେଇଥିଲେ, ଏତେ ଦୁଃଖରେ ତାଙ୍କ ଚରଣରେ ଆଶ୍ରିତ ହେଲା। ସେ କହିଲେ ହେ ଭଦ୍ରେ, ଏ ସଂସାରୀ ଏ ପ୍ରକାର, ଏ ସଂସାରୀ ଏଇଆ, ଏତେ ସବୁ ଦୁର୍ଘଟଣା ଘଟିବା ପର୍ଯ୍ୟନ୍ତ ତୁମେ ଯଦି ଶିକ୍ଷା ଯଦି ଶିଖିପାରିଲନି କିଛି, ତାହେଲେ ତୁମ ଭଳି ଅବିବେକୀ ଜଗତରେ କେହି ନାହିଁ, ଶିକ୍ଷା ଦରକାର, ଜଗତ ଗୋଟେ ଶିକ୍ଷା ହେତ ନାହିଁ, ଏଠି ଏଠି ପ୍ରତି ମୁହୂର୍ତ୍ତରେ ଶିକ୍ଷା ମିଳେ, ତେଣୁ ନିଜର ଆତ୍ମକଲ୍ୟାଣ କରିବା ପାଇଁ ଏ ଅନିତ୍ୟ ସଂସାରକୁ ପ୍ରତି ଆଉ ବେଶୀ ଦୃଷ୍ଟିପାତ କରନି, ବାସ୍ ଯେତିକି ଦିନ ଭଗବାନଙ୍କର ବିଧାନ ଅଛି ଯେତିକି ଦିନ ବଞ୍ଚିବ, ଆତ୍ମକଲ୍ୟାଣ ପାଇଁ ଭଜନ କୀର୍ତ୍ତନ ଲାଗିଯାଅ, ମନ ଲଗାଅ ହରି ଭଜନରେ, ଏହା ହିଁ ବାସ୍ତବ କଥା, ଭଜନ ହିଁ ଦରକାର। ଦୁଃଖ ତ ଜୀବନରେ ସମସ୍ତ ଅଛି, କେତେ କଷ୍ଟ ଯେ ସଂସାରଟା ଦେଖିଲେ ଡର ଲାଗେ ପରା। ଯେଉଁମାନେ ଗାଡ଼ିରେ ବୁଲୁଛନ୍ତି କାର୍ରେ ବୁଲୁଛନ୍ତି ତାଙ୍କୁ ଦେଖିବନି, ଯେଉଁମାନେ ଦୁଃଖୀ ଅଛନ୍ତି ତାଙ୍କୁ ଦେଖ, ଦେଖିଲେ ସଂସାରକୁ ଦଣ୍ଡ କରିବା ଇଚ୍ଛା ହେବ, ଚାକଚକ୍ୟ ଦେଖିଲେ ତ ମନ ମୋହିତ ହୋଇଯିବ, କିନ୍ତୁ ତାରି ଭିତରେ ବଡ଼ ଟେନସନ୍ରେ ଥାଆନ୍ତି ସେମାନେ। ଏ ପ୍ରକାର ଆମର ଦେଖୁନ, ସେ ମଣ୍ଟୁ ଭାଇ ଆସୁଥିବାର ସନ୍ତୋଷପୁର ଭାଇ, ବଢ଼ିଆ ପିଲାଟା ଲୋକଟା, ଆମେ ଭୁଲି ଜୀବନରେ ଭୁଲି ପାରିବାନି ତାଙ୍କୁ, ବହୁତ ହେଲ୍ପିଂ ନେଇଚାର, ବ୍ରାହ୍ମଣ ଲୋକ ହେଲେ କ'ଣ ହେଲା ଗର୍ବ ନାହିଁ ତାଙ୍କର, ଦେଖିନି ପାରେ ନିର୍ମା ନିର୍ଲୋ ଲୋଭ ନାହିଁ କି ଗର୍ବ ନାହିଁ, ଦେଖିଲେ ତାଙ୍କର, କିନ୍ତୁ କ'ଣ କରିବେ, ତାଙ୍କ ସ୍ତ୍ରୀ ଯଦି ଦେଖିନାହାନ୍ତି, ବଢ଼ିଆ ଆସିଥିଲେ ମାତାଜୀର, ବହୁତ ସରଳ ସୁନ୍ଦର ବି, କିନ୍ତୁ ଭାଗ୍ୟ ତାଙ୍କର ପୁଅଟା ଗୋଟେ ବିକଳାଙ୍ଗ, କିନ୍ତୁ ତାଙ୍କ ଦୁଃଖ କେ ଦେଖ, ମଣ୍ଟୁ ଭାଇର ଇଏ ହେଇଗଲା ଲିଭର କ୍ୟାନ୍ସର୍ରେ ଅପ୍ରଘଟ ହେଇଗଲେ, ସେ ସ୍ତ୍ରୀଟା କରିବ କ'ଣ ଏବେ କ'ଣ କରିବ, ବ୍ରାହ୍ମଣ କୁଳବଧୂ ଗୋଟେ ପୁଅଟି ଅଛି ଯିଏକି ବିକଳାଙ୍ଗ, ତାକୁ ଉଠାଉଛି ବସୁଛି ସବୁବେଳେ, କଥା କହିପାରୁନି, ଝାଡ଼ା ଯାଇପାରୁନି, କେତେ ଦୁଃଖ, ମାନେ ଚିନ୍ତା ଯଦି କରିବ ତା ଅବସ୍ଥା କ'ଣ ହେବ, ଆଉ କେହି ନାହାନ୍ତି ପରିବାରକୁ ପରିଚାଳନା କରିବା ପାଇଁ ମଧ୍ୟ, ଏମିତି ବେଳେ ଜଣ ଜଣ ଜୀବନରେ ଏତେ ଦୁଃଖ ଆସେ, ଦେଖିଲେ ଗୋଟେ କଷ୍ଟ ଲାଗେ, କିନ୍ତୁ ଦୁଃଖ ତ ହେବ, ସଂସାରଟା ଦୁଃଖାଳୟ ମିଳିବ, କେତେ ସୁଖରେ ଚାଲିଲେ ହସୁଛେ, କିନ୍ତୁ ଦୁଃଖରେ ଆସିଲେ କାନ୍ଦିବାକୁ ପଡ଼େ, ଏଇ ହସ କାନ୍ଦ ଭିତରେ ଜଗତ ଏଇଟା, ବହୁତ ଜୀବନ ରହୁଛି, ସେଥିପାଇଁ ଭଗବାନ ପାଖରେ ଆଶ୍ରିତ ହେଲେ ହିଁ ବଞ୍ଚିଯିବା, ଆଉ ରାସ୍ତା କିଛି ନାହିଁ। ଦୁଃଖ ଆସିଲେ ମଧ୍ୟ ଭଗବତ ବିଶ୍ୱାସ ଥିବ ହେଲେ ସିଏ ଆମକୁ ରକ୍ଷା କରିଦେବେ, କିନ୍ତୁ ଗୁରୁ ଲୋକ ଦୁଃଖ ଆସିଲେ ଭଗବାନ ଭୁଲି ଯାଉଛନ୍ତି, ଏ ଗୋଟେ ଦୁର୍ଭାଗ୍ୟର କଥା, ଠିକ୍ ନୁହେଁ ଏଇଟା,
सनातन प्रभु अप्रकट हो प्रभु माताजी कही प्रभा माताजी मोर जदि किसी असुविधा हो जाए देखर के निजे कहते मोर जदि किसी असुविधा हो जाए ताल आम मंदिर को छाड़बुनु मठ को विग्रह को मठ छाड़बुनि से निजे बहुत थोर कही माताजी कही एमती कहते सी जब एम कहते तुम आसन कहीं भल लगुन यही हूँ कली जुग जदि से कही कौन गोटे विचार आसला भाविले समय सर मोर से पूर्वर तुम ईशा आसला कहले तुम जहा ही जाओ पचे आम मंदिर कुंज फेरिकी छाड़बनि मठ गुरु मठ छाड़बनि कितु से माता उपचार जब कही तुम आसुन ना भल लगुन आकार विचार या दुर्भाग्यर परिचय कह जाए बेले बेले भगवान प्रति अभिमान करती कौन दोष करी कुंजवारी मत एत दंड दे तार उत्तर कौन दिज भगवान का दंड दिंती भगवान क्या दंड दिंती जदि दंड भी दिंती से शोधन करें सी निरपेक्ष सी आम जीव मैने भगवान जहाँ दंड दिए सी कौन साधारण लोक किए सी भी परिकर होना भगवान दंडभागी जो माने साधारण ना हिरण्यकश्यप इज कंस इज हिरण्याक्ष शिशुपाल दंतवक्र कौन ये साधारण गुंडा ना कौन मत टे पी बाहुबल देखा गुंडा भाव ना कौन त्रिपुर विजयी थे मान रावण आदि त्रिपुर विजयी मान मान जमराज दार डक्टर थे सरस्वती वीणा बजाते चिंता इंद्र झाड़ू मारुले रावण साधारण लोक नाम भगवान परिकर सु भगवान तुम दंड दे दंड भगवान पाखु दंड पाड़े साधारण कथ नुहे शिव अहेतु कृपा लोक कहते भगवान मत दंड दे कौ बड़ भक्त आगे कि आम निजे कर्मफल भोगे ये हूँ सिद्धांत आम समस्ते निजर कर्मफल भोगे कि आम दंड भागीदार ना ठाकुर के दंड दिंती कृपा करम भाया दुर्भाग जाक पाखु नहीं आस बुझे कहते ठाकुर को सस्ता तो सी किसी कहना तो दुर्भाग्यर परिचय पर आम भाया हतभागा जाक सी सुजोग देखरी सत्संग मध्यम सुजोग प्रसाद दौरान विग्रह दर्शन दौर व्रत उपासना करुँचरी परिकर मान संगलाभ कर कथा शुण से कीर्तन करा अहेतु कृपा केवे कर जन्म डाक न यह जन्म कि पाँच दस वर्ष दस कोड़े वर्ष भगवान गुरुदेव महात्मा कृपा टी भजन करदे से बड़ अभिमान आस भगवान प्रति भगवान कौन दे कि कौन न दे आमको ये भगवान प्रति अभिमान कर ठीक नुह जो मान शास्त्र ज्ञान अभाव से सब करते सत्संग अभाव हुए बहुत कांदी कांदी कहे कुंज भारी कौन दोष करते कह भी हूँ जो तुम करम फल भोग कह कष्ट कथा सत्य कि बेले बेले सत्यंग बद अप्रिय सत्यंग मांग बद हो जाए दुख उपर दुख हुए ये निष्ठा ठीक नुहे वास्तव में समस्त लेखी आन से किए दिन जीवापाई जिते बड़े छोट हरिदास प्रयाग आत्महत्या आत्महत्या मान डेई पड़े आत्महत्या करदे आत्मविसर्जन करदे महाप्रभुता चाहिए बोली महाप्रभु द्वार बंद करदे छोटे हरिदास ना प्रवेश ना वर्षे पर्यंत अपेक्षा कले से महाप्रभु कृपा कले चाहिए मुह को सी बेचरा कांदी कांदी जाएगी आत्महत्या करदे जो खबर आसला महाप्रभु पाख हेल्ले महाप्रभु कहले स्वकर्म फल भोग पुमान ये वाटा कही अवश्य तापर से महापुरुष सहित सुख में मिशुचं मना ना सबुठ मजा कथा कौन जान चना आम ब्रजेन्द्रपुर सहित फोन कर हटात फोन दे स्वप्न देख ली ना कौन सनातनपुर ढाई से धोती से बेग से सी तो पचारे हई तुम मरी जाइल परा तुम पलैल परा कह ये कह मु तो जाए कड़े मुझे अच्छी सीढ़ी
ଏକାଦଶୀ ମହାତ୍ମା ଅଛନ୍ତି। ଲୋଭ ରହିଛି ତ କୋଉ ସ୍ୱରୂପରେ ଥିବେ ସେଟା ଅଲଗା କଥା। ବ୍ରଜେନ୍ଦ୍ର ପ୍ରଭୁ ଇ ସାଇନ୍ ଡ୍ରିମ୍ ୟୁ ଆଜ୍ ଆସ୍କିଂ ଅଲରେଡ଼ି ୟୁ ଡିସାପିୟର୍ଡ ହାଉ ୟୁ କେମ୍ ଦେନ୍ ସନାତନ ପ୍ରଭୁ ଟୋଲ୍ଡ ନୋ ନୋ ଆଇ ଆମ୍ ନଟ୍ ଗୋଇଂ ସମ୍ୱେର୍ ଏନିୱେର୍ ପୁରୀ ବିଫୋର୍ 10 days ବିଫୋର୍ ମି। ତା ଅର୍ଥ ମୁଁ ସେଟା ବୁଝିଲି ସେ ମହାତ୍ମା ରହିଛନ୍ତି ତାଙ୍କର ଇଷ୍ଟ କୁଞ୍ଜବିହାରୀ ଲୋଭ ଥିଲା ଠାକୁର ପ୍ରତି କୁଆଡ଼େ ଯିବେ ରହିଲେ ମଧ୍ୟ ଅମଙ୍ଗଳ ହେବନି ମଙ୍ଗଳ ହେବ ଯେଉଁ ସ୍ୱରୂପରେ ଥିଲେ ମଧ୍ୟ ନିଶ୍ଚିତ ରୂପରେ ସେ ଆଉ ବିଘ୍ନ କରିବେନି ମଙ୍ଗଳ ହେବ ସପୋର୍ଟ କରିବେ ଦରକାର ପଡ଼ିଲେ ଚୋର ଆସିଲେ ମଧ୍ୟ ଆମେ ସେଇ ପଡ଼ିଥିଲେ ସେ ତ ପିଟି ବାହାର କରିଦେ ହୁଏ ଏମିତି ବେଳେବେଳେ ଦେଖାଯାଏ ଯେଉଁମାନଙ୍କର ଆସକ୍ତି ଥାଏ ନା ସେ ଆସକ୍ତିଟା ପରମେଶ୍ୱର ବହୁତ କାମରେ ଆସେ ଡରିଯିବନି କହିଲା ପରେ ହେଲା କି ଆଣି ପିଲା ଡରିଯିବେ ନା କୁଆଡ଼େ ଧୂଳୁ ଗୁଣା ଲଗାଇବା ପଳାଇଲା ବୋଲି କହିବା କଥା ସିନ୍ଧୁ ଭାବିବ ସିନ୍ଧୁ ହେବନି ବୈଷ୍ଣବ ଭୂତ ଗୋଟେ ଅଛି ଯେ ଜଣେ ମହାତ୍ମା ପରିକ୍ରମା କରୁଥିଲେ ଗିରିରାଜ ପରିକ୍ରମା କରୁଛନ୍ତି ସେଭଳି ପରିକ୍ରମା ରାତ୍ରି ପରିକ୍ରମା କରୁଛନ୍ତି ସେ ତାଙ୍କ ରାତ୍ରି ପରିକ୍ରମା କରୁଥିଲେ ରାତ୍ରି ପରିକ୍ରମା କରୁଛନ୍ତି ଆଶ୍ରମ ଯାଆନ୍ତି ପୁରା ପରିକ୍ରମା 4-5 ଘଣ୍ଟା ଲାଗେ ରାତି 11 ପରେ ଯାଆନ୍ତି 3-4 ବେଳୁ ମଙ୍ଗଳ ଆରତି ପଳାଉଛନ୍ତି ସେ ସେ ଦେଖିଲେ ଅଧା ଅଧା ରାସ୍ତା ହେଇଛି ଦେଖିଲେ ରାମଲୀଳା ଚାଲିଛି ରାମଲୀଳା ପ୍ରାୟ ବ୍ରଜରେ ରାମଲୀଳା ଚାଲେ ସେ ବ୍ରଜ ଧାମଟା କୃଷ୍ଣ କ୍ଷେତ୍ର କିନ୍ତୁ ରାମଲୀଳା ବେଶୀ ପସନ୍ଦ କରନ୍ତି ବ୍ରଜବାସୀମାନେ ଅଦ୍ଭୁତ ବିଚାର ତାଙ୍କର ରାମଲୀଳା କରନ୍ତି ଏ ମହାତ୍ମା ସେଠି ବସିଲେ ରାମଲୀଳା ଦେଖୁଛନ୍ତି ଅଳ୍ପ ସମୟ ସରିଲା ତାପରେ ପ୍ରସାଦ ତାଙ୍କୁ ପ୍ରସାଦ ଦେଲେ ସବୁ ବଢ଼ିଆ ବଢ଼ିଆ କଚୁଡ଼ି ପୁରୀ ରାଉଡ଼ି ହାଲୁଆ ବାସନା ମାନେ ଘିଅରେ ପୁରା ପିଓର ଘିଅରେ ମହମ ବାସୁଛି ଏସବୁ ଯାକ ଧରିକି ଆସିଲେ ସକାଳୁ ଖାଇବେ ନା ସ୍ନାନ କରିକିରି ଧରିକି ଆସି କୁଟିଆରେ ରଖିଛନ୍ତି ଏମିତି ରଖିଦେଇଛନ୍ତି ତାପରେ ସ୍ନାନ ଫାନ କରି ସବୁ ସାଥିମାନେ କହୁଛନ୍ତି ଭାଇ ଆସ ସବୁ ପ୍ରସାଦ ପାଇବା ନା କ'ଣ ଆରେ ଅଦ୍ଭୁତ ରାମଲୀଳା କି ପ୍ରସାଦ ବାସନା ନହେଲେ ରାତିରେ ଶୀତ ରାତିରେ ରାମଲୀଳା କେଉଁଠି ଦେଖିଥିଲା ଇଏ ଜଣେ ବୃଦ୍ଧ ବୈଷ୍ଣବ ଥିଲେ ଏ କ'ଣ ଦେଖିଲ ରାମଲୀଳା ଏ ଶୀତରେ ରାମଲୀଳା କରୁଛନ୍ତି ଆମେ ଆଉ ଜାଣିପାରିଲୁନୁ କାହିଁ ଦେଖାଲି ସେ ପ୍ରସାଦ ସେ ଖୁଲ୍ଲଳ ଦେଖିଲେ ହାଡ଼ ଅଛି ଆଉ ସବୁ ନଖ ଅଛି ରୁମ ଅଛି ସବୁ ଅଛି ସବୁ କହିଲେ ସବୁ ବୈଷ୍ଣବ ଭୂତ ଜାଗାରେ ପାଗଳା ବୋଲି କହିଲେ ବୈଷ୍ଣବ ଭୂତ ଅଛନ୍ତି ସେମାନେ ବ୍ରଜରେ ଜନ୍ମ ହୋଇଛନ୍ତି ଭଜନ କରୁଛନ୍ତି ସେମାନେ ଭଜନ ତ ନଷ୍ଟ ହେବନି କିନ୍ତୁ ସଦ୍ଗତି ହେଲାନି ଭଗବତ ଆଉ ଯାଇପାରିଲିନି ସେମାନେ ଭୂତ ହେଇଗଲେ କିଛି ଭୁଲ କରୁଛନ୍ତି ଭୂତ ହେଇଗଲେ କିନ୍ତୁ ଭୂତ ହେଇକି ବାହାରେ ଜନ୍ମ ହେଲେ ସେମାନେ ସେ ବ୍ରଜ ଭିତରେ ଜନ୍ମ ହେଲେ ଏଟା ନଷ୍ଟ କ୍ଷତି କରିବେନି କାରଣ ଅଭ୍ୟାସ ଥିଲା ଭଜନ କୀର୍ତ୍ତନର ସେଇଟା କରୁଛନ୍ତି ରାମଲୀଳା କରୁଛନ୍ତି ରାମଦଳ ପାର୍ଟି ଗୋଟେ ଥିଲେ ଭୂତ ହେଇଯାଇଛନ୍ତି ବୁଝିଲେ ଅପରାଧ କରୁଛନ୍ତି କ'ଣ ତେଣୁ ବୈଷ୍ଣବ ଭୂତ ବିଘ୍ନ କରେନି ବରଂ ଭଜନ ନ କଲେ ବିଘ୍ନ କରିବେ ବିନ ଦୁଆ ବସି ଭଜନ କରୁଥିଲେ ଗୋଟେ ମାନେ ନିର୍ଜନ ଜାଗାରେ ତାଙ୍କର କାମନା ଥିଲା ଗୋଟେ ପୁଷ୍କରିଣୀ ଥିବ ବିରାଟ ଜଙ୍ଗଲ ଗୋଟେ ଥିବ ଛୁଟିଆ କୁଟିଆଡ଼ି ଥିବ ତାଙ୍କ ଯାହା ଚାହୁଁଥିଲେ ତାହା ମିଳିଗଲା ଭଜନାନ୍ଦି ମହାତ୍ମା ତ ଯେଉଁଟା ଚାହିଁ ମିଳିଛି ନିର୍ଜନ ଜନବସତି କିଛି ପାଖାପାଖି କେଉଁଠି ନାହିଁ ସେ ଯେଉଁ କୁଟିଆର ସେ ବିରାଟ ଗୋଟେ ବୃକ୍ଷ ଅଛି ସେ ବୃକ୍ଷରେ ଗୋଟେ ଭୂତ ରହୁଛନ୍ତି ଇଏ ତ ଭଜନ କରିବେ ବିନୋଦ ଦେଖିବେ ସେ ଏ ବିନୋଦ ଇଏ କହିଲେ ବାବା ଇଏ ଜାଣିଛନ୍ତି ଭଜନାନ୍ତି ତ ଇଏ ଜାଣିଛନ୍ତି ଭଜନ କରିଲେ ହଁ ବାବା ଉଠେଇ ଦେ ସକାଳୁ ବାବା କହୁଥିଲେ ସେ ସକାଳୁ ମାନେ ଭଜନ ଜପକ ସହ ମୋତେ ଉଠେଇ ଦିଅନ୍ତି ଡାକିକି ଡାକିଓ ତ ଡାକ ଧୁଡ଼ୁଧାଡ଼ ଖୋଡ଼ୁଖାଡ଼ ହେବ ମୋତେ ବାଧ୍ୟ ଉଠିପୁଡ଼ି ଭଜନ କରିବେ ଇଏ ତାଙ୍କୁ ପ୍ରଣାମ କରିବାର ବସି ଭଜନ କରିବାର କିନ୍ତୁ ଭଜନ ନ କଲେ ସେ ତାପରେ କେତେ ବାବା କହୁଥିଲେ ତାପରେ କେତେ ଜଣ ଗଲେ ସେ ଖାଲି ଶୋଇଲେ ଶୋଇବା ଦ୍ୱାରା ତାଙ୍କର ବହୁତ ବିଘ୍ନ ହେଲା ମାଡ଼ ଖାଇଲେ ରାତିରେ କିଏ ଆଜି ପିଟିଛି ତାଙ୍କୁ ଛାଡ଼ି ଦେଇକି ପଳାଇଛନ୍ତି କୁଟିଆ ଏ ପ୍ରକାର ଭଜନ କଲେ କିଛି ଅସୁବିଧା ନାହିଁ ଘୋଷ୍ଟ କେ ବିଫୋର୍ ଇ ସ୍ଲିପିଂ ଟାଇମ୍ ୟୁ ଆର୍ ରିସାଇଟିଂ
Wake up, wake up, chanting time. Why are you sleeping? Get up. That means that some ghost, Vaishnava ghost, always support the devotees. Then you must wake up chanting. Chanting. ସେଥିପାଇଁ ଭଜନ କରିହେଲା ନହେଲେ ସନାତନ ପ୍ରଭୁ ଦେଖିବ ତ ଭଜନ ନ କଲେ ମିଛ ନାହିଁ ଦେଖିବ ତ ସିଏ ଯା ଅଛନ୍ତି ମହାତ୍ମା ଯାହା ରୁହନ୍ତୁ ଭଲ କଥା ଶୁଣୁଥିବେ କୀର୍ତ୍ତନ କରୁଥିବେ ଡରିଯିବନି ପିଲା ରାତିରେ ଡରିଯିବ ଲସିତ ଆଉଥରେ ନା ସେ ଦିନରେ ଆସନ୍ତି ବୈଷ୍ଣବଙ୍କୁ ତ ରାତିରେ ଆସନ୍ତିନି ରାତିରେ ଆସିବନି ତ ଆଗକୁ କିଛି ନାହିଁ ନାମଦେବ ଥିଲେ ଶୁଣ ନାମଦେବ ଥିଲେ ରାତିରେ ଶୋଇଛନ୍ତି ତାଙ୍କ ଘରୁ ଗୋଟେ କିଏ ଗୋଟେ ଦୌଡ଼ି ଦୌଡ଼ି ପଳେଇଲା ଦେଖିଲ ଭୂତଳ ଯାଉଛି ଇଏ ତା ପଛରେ ଦୌଡ଼ିଲେ ଆରେ ମହାତ୍ମା ଖାଲି ହାତରେ ପଳେଇଲେ ନା ବଡ଼ ଅଦ୍ଭୁତ ଭାବ ଆସେ ଆପଣ ଆସିଛନ୍ତି ଗୋଟେ ଅତିଥି ଅତିଥି ଦେବ ଭବ ଆପଣ ଆସିଲେ କିଛି ମୁଁ ଉଠିଥିଲି ସତ୍କାର କରିବା ପାଇଁ ଆପଣ ପଳାଉଛନ୍ତି ଆଇଏ ଆଇଏ ରୁଗଜା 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 ଭୂତ ପଛରେ ଦୌଡ଼ି କରୁଥିବ ରହିଯା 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 ତୁମେ ଟିକେ କ'ଣ ଚା ପାଣି ଯା କ'ଣ ଗୋଟେ ପ୍ରସାଦ ଟିକେ ଦେଇକି ମୁଁ ବିଦାୟ କରିବି ନା ଆସନ୍ତୁ ଭୂତ ଛିଡ଼ା ହେଇଗଲେ ଭୂତ ଭିତରୁ ଭଗବାନ ବାହାରିଲେ ପ୍ରକଟ ହେଇଗଲେ କହିଲେ ନା ତୁମେ ଶେଷରେ ଭୂତ ଭିତରେ ମୋତେ ଦେଖିଲ ଇଏ କହିଲେ ପ୍ରଭୁ ଆପଣ କେଉଁ ନାହାନ୍ତି କହୁନାହାନ୍ତି ଭୂତ ଭିତରେ ଆପଣ ନାହାନ୍ତି ଅଛି ଅଛି ତ ଅସନ୍ତି ଅସୁବିଧା କ'ଣ ହେଲା ଦେଖିଲି ମୁଁ ଆପଣଙ୍କୁ ମାନେ ମହାତ୍ମା ଏମିତି ହେବା ଦରକାର ସମସ୍ତ ଭିତରେ ଭଗବାନ ଅଛନ୍ତି ଭଲ ଭଜନ କୀର୍ତ୍ତନ ଯଦି ହେବ କିଛି ବିଘ୍ନ ହେବନି ମନେ ରଖିତ ହରିଭଜନରେ ଯଦି ଦୁର୍ବଳତା ଶିଥିଳତା ହୋଇଗଲା ତାହେଲେ ବିପଦ ପକ୍କା ଭଜନରେ ଶିଥିଳତା କରିବନି ସେ ଭଲ ଯିଏ ସଂସାର ବି ଯେଉଁମାନେ ବି ମଟର ହଉ ସଂସ୍କୃତ ତ୍ୟାଗୀ ହଉ ଭୋଗୀ ହଉ ଯିଏ ହଉ ଭଜନରେ ଶିଥିଳତା ଆସିଲା ମାନେ ବିପଦ କାହିଁକିନା ହରି ବିସ୍ମରଣ ହିଁ ବିପଦ ହରିସ୍ମରଣ ହିଁ ସମ୍ପଦ ସିଦ୍ଧାନ୍ତ ଭଗବାନଙ୍କୁ ସ୍ମୃତି ସ୍ମରଣ କରିବା ଏଇଟା ସମ୍ପଦ ଭଗବାନଙ୍କୁ ଭୁଲିଯିବା ହେଲା ବିପଦ ଭଲ ଏଇ ଜଗତରେ ଯେତେ ବ୍ୟବସ୍ଥା ଥାଉ ଆମ ପାଇଁ ସେସବୁ ବିପଦ ଆଗା ପୁରା ବିପଦ ଥାଉ ଭାଇ ଆଡ଼ ସଡ଼ୁ କହିକି ସମୟ ପାସ୍ କରିବା କଥା କୀର୍ତ୍ତନ କରିବା ରଘୁନାଥ ଗୋସ୍ୱାମୀ କଥା ଚାଲିଛି ପରା ବର୍ଷରେ ଆମର କୁଟିଆ ତ ହଁ ଦେଖିଛ ତ ବଙ୍ଗଳା ବଙ୍ଗଳା ଭିତରେ ଯେତେ ଲୁ ମଶାଣୀ ମଶାଣୀ ଭିତରେ ହଁ ମଶାଣୀ ଭିତରେ ସେଇଟାକୁ ଦେଖିକିରି ସବୁ ଡରିଗଲେ ଗୁରୁ ଭାଇମାନେ ସେ କୁଟିଆ ଦେଇ ସବୁ ଆମର ସବୁ ଡରିଗଲେ ଏମିତି କେମିତି ରହୁଛ ଏ କୁଟିଆ ସେ ଘରଟାରେ ଭୂତ ଅଛନ୍ତି ସେଟା ଆଉ ସେ କୁଟିଆଟା ନାହିଁ ସେ ଯେ ବଡ଼ ବଗିଚା ଗୋଟେ ବାଉଣ୍ଡ୍ରି ଗୋଟେ ଅଛି ବିରାଟ ସାମ୍ନାରେ ଗୋଶାଳା ସାମ୍ନାଟା ଅଛନ୍ତି ସବୁ ମହାତ୍ମା ରହୁଛନ୍ତି ବ୍ରଜରେ ବହୁତ ମହାତ୍ମା ଅଛନ୍ତି ଭୂତ ରୂପରେ ଅଛନ୍ତି ସାପ ରୂପରେ ଅଛନ୍ତି ସବୁ ରୂପ ରହିଛନ୍ତି ଭଜନ କରି ସେ ମରିଯିବେ କୁଆଡ଼େ ସେ ବ୍ରଜରେ ତା ଜନ୍ମ ହେବେ ନିୟମ ଏଇଟା ଆଉ ମଠରେ ହେଇକି ଭଜନ କରି ମରିଯିବା ବୋଲେ ମଠରେ ଜନ୍ମ ହେବା ବୋଲେ କୁକୁର ହେଇକି ବିରାଡ଼ି ହେଇକି ଝିଟି ପିଟି ହେଇକି ଅସରଭା ହେଇକି ନହେଲେ କେଉଁ ଭକ୍ତ ଘରକୁ ଜନ୍ମ ପୁଅ ପୁଅ ହେଇକି ଝିଅ ହେଇକି ନହେଲେ ବ୍ରାହ୍ମଣ ହେଇକି କ'ଣ ଜନ୍ମ ହେବା ଗୋଟେ ଭଜନଟା ଭଜନ ନଷ୍ଟ ହେବନି ପୁରା ମାତାଜୀର ବଡ଼ ଦୁଃଖ ଆଗା ଯେ କ'ଣ କରାଯିବ ରଘୁନାଥ ଗୋସ୍ୱାମୀ ତାଙ୍କର ମନକୁ
ପ୍ରତ୍ୟେକ ଦିନ ମନର ଗୋଡ଼ ଧରି ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ରେ ମନ ସବୁବେଳେ ଗୁରୁଙ୍କ ପାଖରେ, ବ୍ରଜବାସୀମାନଙ୍କ ପାଖରେ, ବ୍ରଜଭୂମିରେ ଶୁଦ୍ଧ ଭକ୍ତମାନଙ୍କ ପାଖରେ, ଇଷ୍ଟମନ୍ତ୍ର ପାଖରେ, ବ୍ରହ୍ମଣ୍ୟ ଦେବ ପାଖରେ, ହରିନାମ ପାଖରେ, ଜ୍ଞାନ ଏସବୁ ସ୍ଥିର ହୋଇକି ରୁହ, ନିଷ୍ଠା ରଖ, ଏ ଶିକ୍ଷା ଦେଉଛନ୍ତି। ଜଗତରେ ଯେତେ ସବୁ ଧର୍ମ ଅଧର୍ମ କଥା କୁହାଯାଇଛି ପୁରାଣ ଶୁକ୍ତିରେ, ସେସବୁ ତ୍ୟାଗ କରି ଚରମ ସିଦ୍ଧାନ୍ତ ରୂପରେ ସର୍ବ ଉପାଦେୟ ସର୍ବୋପରି ତତ୍ତ୍ୱ ରାଧାକୃଷ୍ଣଙ୍କର ଭଜନ କର, ଏହା କହୁଛନ୍ତି। ରାଧାକୃଷ୍ଣଙ୍କର ଭଜନ ହିଁ ସବୁଠୁ ଶ୍ରେଷ୍ଠ। ଜଗତରେ ଯେତେ ଧର୍ମ ଅଧର୍ମ କଥା ସବୁ ଲୋକାଚାର ରହିଛି ସବୁ, ସେସବୁ ତ୍ୟାଗ କରିଦିଅ। ଗୁରୁଦେବଙ୍କୁ ମୁକୁନ୍ଦଙ୍କ ପ୍ରିୟ ସେବକ ବୋଲି ଜାଣ, ମହାପ୍ରଭୁଙ୍କୁ ଅଭିନ୍ନ ନନ୍ଦନନ୍ଦନ ବୋଲି ଜାଣ, କାମ କ୍ରୋଧ ଶତ୍ରୁମାନଙ୍କୁ ଦମନ ହେଲେ ମଧ୍ୟ ପ୍ରତିଷ୍ଠା କପଟତା ରୂପକ ମହାଶତ୍ରୁ ଜୟ କରିବା ପାଇଁ ଉପଦେଶ ଦେଉଛନ୍ତି। ଏଇଟା ବଡ଼ ଉପଦେଶ ଗୁରୁଙ୍କର, ଦରକାର ପଡ଼େ ଜଣେ କାମକୁ ଜୟ କରିପାରେ, କ୍ରୋଧକୁ ଜୟ କରିପାରେ, କିନ୍ତୁ ଯେଉଁ କପଟତା ନା, କପଟ କାହାକୁ କହିବା, କିଷ୍ଣା ଭିତରେ ଗୋଟେ ଭାବ, ବାହାରେ ଗୋଟେ ଭାବ, ଉଦାହରଣ ଦେଉନ, ଉଦାହରଣ ଗୋଟେ ଦିଅ ଦେଖିବା। ଦୋନ କ'ଣ ଗୋଟେ ଉଦାହରଣ ଗୋଟେ, ରାବଣ ଆସିଥିଲେ ସାଧୁ ବେଶରେ, ସାଧୁ ବେଶରେ ନା ଭିକ୍ଷା ମାଗୁଛନ୍ତି, ଉଦ୍ଦେଶ୍ୟଟା କ'ଣ ଥିଲା, ସୀତାକୁ ଚୋରିକି ନେବା ପାଇଁ, କପଡ଼ା ହେଲା ନା, ଭିକ୍ଷାଂ ଦେହି ମା ଭବତୀ ଭିକ୍ଷାଂ ଦେହି, ଉଦ୍ଦେଶ୍ୟ ଥିଲା ଆସିଲେ ଧୀରେ ଧୀରେ ପଳେଇ, ଏଇ ପ୍ରକାର କପଟ ଭଜନ କରୁଥିବା କିନ୍ତୁ ଭିତରେ କପଟ ଥିବ, ଭଜନରେ ନଥିବ, ଅନ୍ୟ କିଛି ଉଦ୍ଦେଶ୍ୟ ଥିବ, ମନ୍ଦ ଉଦ୍ଦେଶ୍ୟ ଥିବ, କପଟ ଗୋଟେ। ଆଉ ଗୋଟେ ପ୍ରତିଷ୍ଠା, ପ୍ରତିଷ୍ଠାଟା ବଡ଼ ଖତରନାକ, ଇଏ ଭାଇ କାହାକୁ ଛାଡ଼ିନି, ପ୍ରତିଷ୍ଠା ଏମିତି ଗୋଟେ ମାର୍ଗ ସମସ୍ତଙ୍କୁ ଦରକାର। ଯେମିତି ନିଷ୍ଠାପର ଭଜନ ଯଦି କରିବ, ମହତ୍ କୃପା ଯଦି ପ୍ରତିଷ୍ଠାଟା କରିବ, ଆମେ ସବୁବେଳେ କହୁଛେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ କୃପା, ଗୁରୁଙ୍କ କୃପା ସବୁ, ଯଦି କିଏ ଆମକୁ ଆସି କହିଦେବ ତୁମର କ'ଣ ଯୋଗ୍ୟତା ଅଛି, ସେ ଭଗବାନ ଇଚ୍ଛାରେ ହେଉଛି ନା, ଶୁଣିଲେ ଟିକେ କଷ୍ଟ ଲାଗିବ। ଏଇ ପ୍ରକାର ଶରୀର ତିଆରି ହେଇଛି ଆମର, ଆଉ ଜଣେ ସତ୍ୟ ସତ୍ୟ, ଯଦି କିଏ ଆମେ କହୁଥିବା ସେଇଟାକୁ ତା'ର ତ କପଟ କରି କହୁଥିଲେ, ଯଦି କିଏ ସେ କଥା ଆମକୁ କୁହେ ତା ପ୍ରତି ଆମର ସ୍ନେହଟା କମିଯାଏ, ସ୍ନେହ କମିଯିବ। ଯଦି ସେ କହିବ ତୁମର କ'ଣ ଯୋଗ୍ୟତା କହୁନ, କ'ଣ ଆମେ ଦେଖିବୁ ନା, ସବୁ ଗୁରୁଙ୍କ ଗୁରୁ କୃପାରୁ ହେଉଛି ନା, ଭଗବାନ କୃପାରୁ, ଏତିକି କହିଲେ ଯଦି ବାଧି ଯାଉଛି ତାହେଲେ ବୁଝିବାକୁ ପଡ଼େ ଆମର କପଟତା ଅଛି। ଯଦି ସେ କଥା ଶୁଣି ପ୍ରସନ୍ନତା ଆସୁଛି ତାହେଲେ ବୁଝିବା ଭଜନ ଠିକ୍ ମାର୍ଗରେ ଅଛି, ନିଜକୁ ନିଜେ ଷ୍ଟଡ଼ି କରିବା କଥା। ଜୀବନରେ ବହୁତ ଆସିବ ଏମିତି, ଆର୍ ଶ୍ରୀ ରାଧା ଦାସ୍ୟକୁ ଗୌଡ଼ୀୟ ବୈଷ୍ଣବମାନଙ୍କୁ ଏକମାତ୍ର କାମ୍ୟ ଅଭୀଷ୍ଟ ବସ୍ତୁ ବୋଲି କହିଛନ୍ତି ରଘୁନାଥ ଗୋସ୍ୱାମୀ। ରାଧା ଦାସ୍ୟ ହିଁ ଆମର ଏକମାତ୍ର କାମ୍ୟ ଅଭୀଷ୍ଟ ବସ୍ତୁ, ମାନେ ଆମର ଲକ୍ଷ୍ୟ ସେଇଟା, ରାଧାରାଣୀଙ୍କର ଦାସ୍ୟ ହେବା ବାସ୍, ଆଉ କି ଦରକାର ନାହିଁ, ବାସ୍ ବର୍ଷାନରେ ଖାଲି ଦାସୀ ହିଁ ରହିବ, ଆଉ କିଛି ଆବଶ୍ୟକ ନାହିଁ। ବ୍ରଜ ଧାମ ନିତ୍ୟ ଧନ ରାଧା କୃଷ୍ଣ ଦୁଇ ଜନ, ବ୍ରଜ ଧାମ ନିତ୍ୟ ଧନ ରାଧା କୃଷ୍ଣ ଦୁଇ ଜନ, ଲୀଳା ବେଶେ ଏକ ତନୁ ହୈୟା, ଦ
धाम सह गौड़ देशे प्रकट होइला ऐसे धाम सह गौड़ देशे प्रकट होइला ऐसे निज नित्य परिषद लैया लीला बेसे एक तनु हैया लीला बेसे एक तनु हैया हे मन तुम्हें सत्य बोलि जान हे मन तुम्हें सत्य बोलि जान नवदीप गौर हरि नाम संकीर्तन करी प्रेमामृत गौड़े कैल दान मन तुमि सत्य बोलि जान सन्यासेर छल करी नीला चले से हरि सुनी गौन सन्यासेर छल करी नीला चले से हरि श्रीकृष्ण चैतन्य जति सोर दामोदर रामानंद लय करी परानंद गुढ़ तो जानाय बितार कृष्ण चैतन्य जति सोर रघुनाथ से तत्व सिखाइया परमार्थ पठाइला श्रीरूपेर काछे श्रीदास गोस्वामी ब्रजे रूप सह कृष्ण भजे श्री
दास गोस्वामी ब्रजे रूप सकृष्ट भजे मन शिक्षा श्लोक लिखी आचे हरे मन शिक्षा श्लोक लिखी आचे तार दासेर दास होते जार बड़ आस हे भक्ति विनोद किंचन हरे मन शिक्षा भाषा गाय जता शुद्ध भक्ति पाय हे मन शिक्षा भाषा गाय जता शुद्ध भक्ति पाय हे दया करी करे न श्रवण भक्ति विनोद किंचन ब्रजधाम नित्य धन राधा कृष्ण दुई जन लीला वेशे एक तनु श्री श्री कृष्ण चैतन्य चंद्राय नमः श्री श्री रघुनाथ दास गोस्वामी चरणभ्य नमः प्रस्तावना गीत ये लिखिंट महापुरुकर विषय गीत लिखिं से कि प्रकार श्रीमान महापुरु राधाकृष्ण ब्रजधाम नित्य धन राधाकृष्ण दुईज जुगल सरकार इलावशे एक तनु गोटे शरीर आसिले धाम सह गौड़ से प्रकट हेले ब्रजधाम नित्य धन श्री श्री राधाकृष्ण लीला प्रकाश करने मिलित तनु स्वधम सपरिकर गौड़ देश प्रकट होती निज परिकर मान सहित तो, धाम सहित तो, ना कौन श्रीकृष्ण चैतन्य जीवे दयाकोरी सपार्षद शिवधाम सह अवतरी सो पार्षद परिकर मान सहित तो, निज धाम सहित आसिले एथिमें से गीत लिखिं धाम सह गौड़ देश प्रकट होला से नित्य निरपार नित्य पारिषद लय मन तुम्हें ये सत्य उपर पूर्ण विश्वास कर मन तुम्हें सत्य बोली जान यहाँ सत्य ब्रजर नित्य धन ब्रजधाम श्री राधाकृष्ण से जुगल ही बर्तमान मिलित तनु मिसिक गौरांग महापुरु पर धाम सहित परिक्रमा सहित यह विश्वास कर नवदीप धाम गौड़ देश में श्री गौरहरी चैतन्य महापुर नाम संकीर्तन प्रवर्तन करी कौन सी पात्र विचार न करी प्रेमामृत वितरण कले कौन सी पात्र विचार करना विप्र चंडाल परस्पर कोलाकुली कले हरिनाम ये प्रकार मान जगत में माला पिंधेदे जगत में हरिनाम माला समस्ती पिंधेदे ए पात्र समस्त से क्या नदी कोई कौन समस्ते अधिकारी भगवान को विग्रह सेवा करने योग्यता दरकार काल दरकार समय दरकार स्वच्छता दरकार किंतु हरिनाम करने कौन समय रखिले काल रखिले योग्यता रखिले किसी रखिले जी भी हरिनाम करा जगत में समस्त हरिनाम पात्र महाप्रभुरा स्वतंत्र कृपा अनर्पित चरिंग चेरा करुणाए अवतीर्ण कर करुणार अवतीर्ण होती बड़ कृपा एटा बद्ध जीवन को उद्धार करने आम राधा गोविंद महाराज कहती कि करुणा अवतीर्ण करुणा शक्ति ठाकुर जी अर्डर दे देले तू मत जुआड़े नौ जदि घोड़ार मालिक जदि जे घोड़ा सवार करे से घोड़ा कह ए घोड़ा तोर जुआड़े इच्छा तू जुआड़ जो मुझे लगाम धरी लगाम छाड़ देला लगाम छाड़ दे घोड़ा को तो जो जोड़े जोड़ी इच्छा से
ଗୋଟେ ରହିବ ଖାଲ ଡେପ ମାନିକି କୁଆଡ଼େ କୁଆଡ଼େ ଦୌଡ଼ିବ। ସେହି ପ୍ରକାର ମହାପ୍ରଭୁ ତାଙ୍କର କରୁଣାଶକ୍ତି ତାଙ୍କର, କିନ୍ତୁ କରୁଣାଶକ୍ତି ମହାପ୍ରଭୁ କହିଲେ ହେ କରୁଣାଶକ୍ତି ତମ ଇଚ୍ଛା, ତମେ ଯେଉଁଠିକି ଯାଉଛ ନିମନ୍ତେ ମୁଁ ତ ଯିବି ତମ। ମାନେ ମହାପ୍ରଭୁ କୌଣସି ନିୟମ ରଖିଲେ, ସେଠି ଯୋଗ୍ୟତା ରଖିଲେ। ଏଥିପାଇଁ ମହାପ୍ରଭୁ କୃପାଶକ୍ତି କରୁଣାଶକ୍ତି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଆଚାରଣ ବିପ୍ର ସମସ୍ତେ ପ୍ରକଟ ହୋଇଗଲା। ଏଇଟା ସମସ୍ତେ ଭଜନ କରୁଛନ୍ତି, ହରିନାମ କରୁଛନ୍ତି। ଅଛି ସେଥିରେ ସେ ଗୌରହରି ଚୈତନ୍ୟ ମହାପ୍ରଭୁ ନାମ ସଂକୀର୍ତ୍ତନ ପ୍ରବର୍ତ୍ତନ କରି କୌଣସି ପାତ୍ର ଅପାତ୍ର ବିଚାର ନ କରି ପ୍ରେମମୃତ ଦାନ କଲେ। ବ୍ରଜରେ ଯେଉଁ ଦୁର୍ଲଭ ଥିଲା ଅନ୍ୟମାନଙ୍କ ପାଇଁ ସେ ପ୍ରେମର ଅମୃତ କୃଷ୍ଣ ନାମର ମକରନ୍ଦକୁ ବିତରଣ କଲେ ଜଗତରେ। ସନ୍ନ୍ୟାସ ଗ୍ରହଣ ଛଳରେ ଅର୍ଥାତ୍ ସ୍ୱୟଂ ଭଗବାନଙ୍କର ସନ୍ନ୍ୟାସ ନେବା କେବଳ ଏକ ଲୀଳା ଅଟେ। ଭଗବାନ ସନ୍ନ୍ୟାସ କ'ଣ ହେବେ, ଆମମାନଙ୍କୁ ସନ୍ନ୍ୟାସ କୁହାଯାଇଛି, ଭଗବାନଙ୍କ ସନ୍ନ୍ୟାସ କ'ଣ, ସେ ଲୀଳା କୁହାଗଲା। ତାଙ୍କର ସନ୍ନ୍ୟାସ କିଛି ନାହିଁ, ସେ ତ ଷଡ଼ ଈଶ୍ୱର ଅଧିକାରୀ, ବୈରାଗୀ ବି ତାଙ୍କର ଭୂଷଣ, ଖାଲି ଲୀଳା କଲେ ସିଏ। କାରଣ ସନ୍ନ୍ୟାସ ନହେଲେ ପ୍ରଚାର ହେବନି, ପ୍ରଚାର କରି ପରିବ୍ରାଜକ ହେବେ, ତିଆରି କରି ସମସ୍ତଙ୍କୁ। ଶ୍ରୀକୃଷ୍ଣ ଚୈତନ୍ୟ ଜ୍ୟୋତିଷ ନୀଳାଚଳ ଧାମରେ ସ୍ୱରୂପ ଦାମୋଦର ଏବଂ ରାୟ ରାମଦ ସହିତ ପରମାନନ୍ଦ ଆସ୍ୱାଦନ କରି ଉଜ୍ଜଳ ରସମୟ ଗୁଢ଼ ତତ୍ତ୍ୱ ବିସ୍ତାର କଲେ। ଯେତେବେଳେ ସେ ଆସିଲେ ସନ୍ନ୍ୟାସ ଲୀଳା କରି ପୁରୀ ଧାମରେ ରହିଲେ ମାଆଙ୍କର ନିର୍ଦ୍ଦେଶରେ, ଯେତେବେଳେ କାଶେଶ୍ୱର ମିଶ୍ରଙ୍କର ରାଧାକାନ୍ତ ମଠରେ ସେ ରହିଛନ୍ତି ଗମ୍ଭୀରା ଭିତରେ, ସେଇଠି କାହା ସହିତ ମିଳନ ହୋଇଛି, ସ୍ୱରୂପ ଦାମୋଦର ଆଉ ରାୟ ରାମାନନ୍ଦ ଏମାନେ ସହିତ ମିଳିତ ହୋଇ ସେ କ'ଣ କରୁଛନ୍ତି, ଯେମିତି ରାଧାରାଣୀ ଯେପରି ଲଳିତା ବିଶାଖ ସହିତ ପାଖରେ ପାଖରେ ରୁହନ୍ତି, କି ସ୍ୱାମିନୀଙ୍କ ପାଖରେ ସେଭଳି ଲଳିତା ବିଶାଖ ଥାନ୍ତି, ଏମାନେ କ'ଣ କରନ୍ତି, ଯେ କୃଷ୍ଣ ଶ୍ୟାମସୁନ୍ଦରଙ୍କର ବିରହରେ ବ୍ୟଥିତ ରାଧାରାଣୀଙ୍କର ବ୍ୟଥାକୁ ଅପନୋଦନ କରିବା ପାଇଁ କୃଷ୍ଣ କଥା କୁହନ୍ତି, ଏମାନେ କୃଷ୍ଣ କୀର୍ତ୍ତନ କରନ୍ତି। ସେହି ପ୍ରକାର ଯେ ଲଳିତା ବିଶାଖ ସ୍ୱରୂପ ହେଇଛି ଆମର ସ୍ୱରୂପ ଦାମୋଦର ଆଉ ରାମାନନ୍ଦ, ଏମାନେ ବି ଗମ୍ଭୀରା ଲୀଳାରେ ମହାପ୍ରଭୁଙ୍କର ପାଖାପାଖି, ମହାପ୍ରଭୁ ତ ରାଧା ଭାବରେ ଭାବିତ ରାଧାରାଣୀ ସ୍ୱରୂପ, ତେଣୁ ତାଙ୍କର ଯେଉଁ କୃଷ୍ଣ ବିରହର ଯେଉଁ ବ୍ୟଥାକୁ ଉପଶମ କରିବା ପାଇଁ ଇଏ ହେଉଛି ସ୍ୱରୂପର ଗାନ ଓ ରାୟ ରାମାନନ୍ଦର କଥା, ଏ ଦୁଇଟା ହିଁ ତାଙ୍କୁ ରକ୍ଷା କରିଛି। କୃଷ୍ଣ ବିରହ ପାଇଁ କୃଷ୍ଣ କଥା ହିଁ ଦରକାର, କଣ୍ଟାକୁ କଣ୍ଟାରେ ଯେମିତି ବାହାର କରାଯାଏ, ସେ କୃଷ୍ଣ ବିରହରେ ଯେଉଁ ଆଣିଥାନ୍ତି ତାଙ୍କୁ କୃଷ୍ଣ କଥା ହିଁ ଉପଶମ ଦେଇଥାଏ, ଆଉ କୌଣସି ମାର୍ଗ ନାହିଁ। କାହିଁକିନା କୃଷ୍ଣ ବିରହରେ କେଉଁମାନେ ରହିବେ, ଯେଉଁମାନେ ସଂସାର ପ୍ରତି ବିତୃଷ୍ଣ, ଯେଉଁମାନଙ୍କର ସଂସାର ପ୍ରତି କୌଣସି ଟିକିଏ ବି ଲେସ ମାତ୍ର ଯେଉଁମାନଙ୍କର କୌଣସି ସମ୍ବନ୍ଧ ନାହିଁ, ଇନ୍ଦ୍ରିୟ ସୁଖ ଯେଉଁମାନଙ୍କର ନାହିଁ, ସମ୍ପୂର୍ଣ୍ଣ କୃଷ୍ଣ ରସରେ ଯେଉଁମାନେ ଭାବିତ ଆପ୍ଲୁତ ଡୁବିକି ଅଛନ୍ତି ଯେଉଁମାନେ କୃଷ୍ଣ ପ୍ରେମରେ, ସେମାନେ ଯଦି କେତେ କଦାଚନ୍ତି କୃଷ୍ଣ ବିରହ ଦଶା ଉପନୀତ ହେଲା, ତାହେଲେ ତାଙ୍କର ସେଇ ଦୁଃଖକୁ ଦୂରୀଭୂତ କରିବା ପାଇଁ ଏକମାତ୍ର କୃଷ୍ଣ କୀର୍ତ୍ତନ ହିଁ ଦରକାର, କୃଷ୍ଣ କଥା ହିଁ ଦରକାର, ଆଉ କୌଣସି ରାସ୍ତା ନାହିଁ। ସେଥିପାଇଁ ମହାପ୍ରଭୁ ଲୀଳା ପଢ଼ିବା ଦେଖିଛ, ଭାଗବତ ପଢ଼ୁଛ ନା, ବେଳେବେଳେ ସେ ଆସିବେ ମୁକୁନ୍ଦ କହେ, ମୁକୁନ୍ଦ କିଛି ଶୁଣା ମୋତେ, କୁହନ୍ତି କୃଷ୍ଣ ବିରହ ଯେ, ଯେମିତି ଜଣେ କ୍ଷୁଧାର୍ତ୍ତ ଲୋକ କ୍ଷୁଦ ପେଟ ରାହୁର ହେଉଛି, ଗଲା ମୋତେ କ'ଣଟା ଆଗେ ଦେହେତି ଖାଇବି, ପ୍ରାଣଟା ରହିଯାଉ ନା କ'ଣ, କାମକୁ ସୁପ୍ରକାର କାମକୁ ଆଣି ତାଙ୍କର ଇନ୍ଦ୍ରିୟ ଚରିତ୍ର ପାଇଁ ପାଗଳ ହେଇଯାନ୍ତି ପୁରା। ସେହି ପ୍ରକାର କୃଷ୍ଣ ପ୍ରେମ ବି ଏ ପ୍ରକାର, କୃଷ୍ଣ ପ୍ରେମରେ ଯେଉଁମାନେ ଡୁବିକି ଅଛନ୍ତି, କୃଷ୍ଣ ବିରହ କୃଷ୍ଣ ଦର୍ଶନ, କୃଷ୍ଣ ବିରହରେ ବି ଶରୀର ଅବଶ ହେଇଯାଏ, ସେଥିରେ ଯଦି କୃଷ୍ଣ କଥା ଟିକେ ନ ଶୁଣିବ, କୃଷ୍ଣ କୀର୍ତ୍ତନ ଟିକେ ନ ମିଳିବ, ସେ ସହ୍ୟ କରିପାରିବନି। ସେଥିପାଇଁ ମହାପ୍ରଭୁ ବେଳେବେଳେ ଦୌଡ଼ି ଦୌଡ଼ି ଯାଇକି ମୁକୁନ୍ଦ କୁହନ୍ତି, ମୁକୁନ୍ଦ ଟିକେ କିଛି କୁହ ମୋତେ, କୃଷ୍ଣ କଥା କୁହ, ଏଇଟା କି ସ୍ଥିତିରୁ ଚିନ୍ତା କର, ହରି କଥା ନ ଶୁଣିଲେ ରହିପାରୁନଥିଲେ ମହାପ୍ରଭୁ, ତାଙ୍କ ଭିତରେ ଯେଉଁ ବେଦନା ଥିଲା ରାଧା ଭାବ, ତ ରାଧା ଆଣିକି କୃଷ୍ଣ କଥା ହିଁ ଶୁଣିବା ଶୁଣୁଥିଲେ, ଲଳିତା ବିଷୟ ଆଉ କିଛି ଶୁଣୁନଥିଲେ। ଏ ପ୍ରକାର ସ୍ଥିତି, ସେଥିପାଇଁ ରାୟ ରାମାନନ୍ଦ ସହିତ ପରମାନନ୍ଦ ଆସ୍ୱାଦନ କରି ରସମୟ ଗୁଢ଼ ତତ୍ତ୍ୱର ବିସ୍ତାର, ଗୁଢ଼ ତତ୍ତ୍ୱ ଉଜ୍ଜଳ ରସ କଥା ନିକୁଞ୍ଜ ଲୀଳା କଥା ଜଗତରେ ବିସ୍ତାର କଲେ। ସେ ସ୍ୱୟଂ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଏହି ଗୁଢ଼ ତତ୍ତ୍ୱ ଶିକ୍ଷା ଦେଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଶ୍ରୀ ରୂପ ଗୋସ୍ୱାମୀ ପାଦଙ୍କ ନିକଟକୁ ପଠାଇଦେଲେ ରୂପଙ୍କ ପାଖକୁ, ରୂପ ଗୋସ୍ୱାମୀ ଥିଲେ ବ୍ରଜରେ ଥିଲେ, ରଘୁନାଥ ଗୋସ୍ୱାମୀ ମହାପ୍ରଭୁ ଶିକ୍ଷା ଦେଲେ ନୀଳାଚଳରେ, ତାପରେ କହିଲେ ଯାଅ ବ୍ରଜଧାମରେ ଶ୍ରୀ ଦାସ ଗୋସ୍ୱାମୀ ମାନେ ରଘୁନାଥ ଗୋସ୍ୱାମୀ
ବା ଶ୍ରୀ ରୂପ ଗୋସ୍ୱାଇଙ୍କର ସହିତ ଶ୍ରୀକୃଷ୍ଣଙ୍କ ଅନନ୍ୟ ଭଜନ କରି ମନଶିକ୍ଷା ନାମକ ଶ୍ଳୋକ ରଚନା କଲେ। ରୂପ ଗୋସ୍ୱାଇଙ୍କର ପାଖରେ ରହି ତାଙ୍କରି ସାନ୍ନିଧ୍ୟ ରହି ତାଙ୍କରି କୃପା ଭାଜନ ହୋଇ ମହାପ୍ରଭୁଙ୍କର ପ୍ରେରଣାରେ ଇଏ ଯେଉଁ ଭଜନ ପରିପାଟୀ ଭଜନ କଲେ ସେଇଠି ସେ ଲେଖିଲେ ମନଶିକ୍ଷା ନାମକ ଶ୍ଳୋକ ରଚନା କଲେ। ଲୋକ ରହନ୍ତୁ ସାର୍ ମନଶିକ୍ଷା ତାଙ୍କର ଦାସାନୁଦାସ ହେବାର କାମନା ଯାହାଙ୍କ ହୃଦୟରେ ଜାଗ୍ରତ ହୋଇଛି ଏଇ ଅକିଞ୍ଚନ ଭକ୍ତି ଠାକୁର ସେହି ଶୁଦ୍ଧ ଭକ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମନଶିଖ କୀର୍ତ୍ତନ ରୂପରେ ଗାନ କରିଛନ୍ତି। ସେହି ଦାସ ଗୋସ୍ୱାମୀ ଯିଏକି ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ଦାସର ଦାସର ଦାସ ଅନୁଦାସ କୁହାଗଲା। ତାଙ୍କର ଦାସର ଅନୁଦାସ ଯିଏ ହେବା ପାଇଁ କାମନା କରୁଛି ନା ହୃଦୟରେ ଯାହା ଯାହାର ଭାବନା ଆସିଯାଇଛି। ଆମେ ଗାଉଛୁ ଏଇ ଛୟ ଗୋସ୍ୱାଇଁ ତାର ମୁଇଁ ତାର ଦାସ ଆମେ ଦାସ ହେଉଛି ଦାସବାର ପଦରେଣୁ ମୋର ପଞ୍ଚ ଗ୍ରାସ ଗୀତ ଖାଲି ଗାଇଦେଉଛେ ତାକୁ ପାଳନ କରିବାଟା ବଡ଼ କଷ୍ଟ। ଯେଉଁମାନେ ସେ ଭାବନା ରହୁଛନ୍ତି ବୈଷ୍ଣବମାନଙ୍କ ଆନୁଗତ୍ୟରେ ମହାତ୍ମାମାନଙ୍କ ଆନୁଗତ୍ୟରେ ସେମାନେ ଅନୁଭବ କରୁଛନ୍ତି ଏ ରସ କ'ଣ। ସେଥିପାଇଁ ଭକ୍ତି ଠାକୁର କହିଲେ ଯେଉଁମାନେ ସେଇ ଦାସ ଗୋସ୍ୱାଇଙ୍କର ଦାସନ ଦାସ ହେବା ପାଇଁ ହୃଦୟରେ କାମନା ଜାଗ୍ରତ ହୋଇଛି ଏ ଅକିଞ୍ଚନ ଭକ୍ତି ଠାକୁର ସେଇ ଶୁଦ୍ଧ ଭକ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ମନୁଷ୍ୟ କୀର୍ତ୍ତନ ରୂପରେ ଗାନ କରିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ কৃষ্ণ কৃষ্ণ হরে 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 রাম হরে রাম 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 হরে হরে কৃষ্ণ হরে কৃষ্ণ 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 হরে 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 রাম হরে রাম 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 হরে হরে শ্রী হরে কৃষ্ণ সিনা কৃষ্ণ হরে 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 রাম হরে রাম রাম রাম
राधा कुंज बिहारी, राधा कुंज बिहारी, कुंज बिहारी राधा कुंज बिहारी, जय राधा माधव कुंज बिहारी, हे राधा माधव कुंज बिहारी, राधा माधव कुंज बिहारी, हे राधा माधव कुंज बिहारी, जय हो। माधव माधव कुंज बिहारी, हे राधा माधव कुंज बिहारी, माधव माधव कुंज बिहारी, हे राधा माधव कुंज बिहारी, हे राधा माधव कुंज बिहारी, माधव माधव कुंज बिहारी, हे राधा माधव कुंज बिहारी, हे राधा माधव कुंज बिहारी, हे राधा माधव कुंज बिहारी, जय गुरुदेव श्रीला गुरुदेव, जय गुरुदेव श्रीला गुरुदेव, जय प्रभुपाद सरकार जी तदी पिता थे संध्या पाठ कीर्तन श्रीमद भागवत महापुराण जी तदी पारण जी पादरण व्यस्तिक सुख दुख सही परीक्षित महर्षि बलदेव विद्याश्री विष्णुपुर सिद्धर स्वामी जी, जय रूप गोसाई महाराज की जय, रघुनाथ दास गोसाई महाराज श्री भक्ति ठाकुर महाराज की जय, जय विष्णुपाद गुरुदेव पतित पावन परमपुर आचार्य श्री भक्ति प्रिय सिंह महाराज की जय, जगत गुरु श्रील भक्ति सिद्धांत सरती गोसाईपाद जय, जय रूप सनात श्री जीव छोड़े गोसाई वृंदे की जय, नमाचार्य श्री हृदय उज्ज श्री राधारणी बरसान बल बरसाना धाम की जय, स्वयंवेद भक्त वृंदे की जय, हरिनाम संकीर्तन की जय, जय जय श्री राधे।